ଗୁଡ଼ ଇଭିନିଂ ସମସ୍ତଙ୍କୁ, ଆଶା କରୁଛି ମୁଁ ଅଡିବଲ୍ ଅଛି। ତ ଭୂପେନ ବାବୁ ଗୁଡ଼ ଇଭିନିଂ, ପ୍ରତ୍ୟୁଷ, ଫ୍ୟାକ୍ଟୋରିଆଲ ଜିରୋ, ବିକେ ଜ୍ୟୋତି ସମସ୍ତଙ୍କୁ ଗୁଡ଼ ଇଭିନିଂ। ତ ମୋତେ ଆଗେ କ୍ୱିକ୍ଲି ଜଣେଇଲ ମୁଁ ଅଡିବଲ୍ ଅଛି ନା ନାହିଁ, ମୋତେ ଆଗେ ପିଲେ କ୍ୱିକ୍ଲି ଟିକେ ଜଣାଅ ମୁଁ ଅଡିବଲ୍ ଅଛି ନା ନାହିଁ, ଆଉ ତାପରେ ଆମେ ଆମର ପାଠପଢ଼ାକୁ ଷ୍ଟାର୍ଟ କରିବା। ତ କ୍ୱିକ୍ଲି ଆଗେ ଟିକେ କୁହ ସାର୍, ଆପଣ ଶୁଭା ଯାଉଛନ୍ତି ବୋଲି କି ନା ଶୁଭା ଯାଉନାହାନ୍ତି? ମୁଁ ଅଡିବଲ୍ ଅଛି କି ପିଲେ? ପିଲେ ମୁଁ ଅଡିବଲ୍ ଅଛି କି? ପ୍ରତ୍ୟୁଷ ବାବୁ, ବିକେ ଜ୍ୟୋତି, ପ୍ରଣାମ, ମୋତେ କହିଲ ମୁଁ ଅଡିବଲ୍ ଅଛି ନା ନାହିଁ ଆଗେ। ଆଶା କରୁଛି କି ମୁଁ ଅଡିବଲ୍ ଥିବି ବୋଲିକରି। ପିଲେ ମୁଁ ଅଡିବଲ୍ ଅଛି ତ? ଗୁଡ଼ ଇଭିନିଂ ସସ୍ମିତା ଦିଦି, ମୁଁ ଶୁଭା ଯାଉଛି ନା? କ୍ଲିଅରଲି ଅଡିବଲ୍ ଅଛି ନା? କିଛି ଅଡିଓ ଇସ୍ୟୁ କିଛି କି କିଛି ନାହିଁ, ରାଇଟ୍? ହଉ ଠିକ୍ ଅଛି। ତ ଲିଙ୍କଟା ଟିକେ ପିଲେ କ୍ୱିକ୍ଲି ଟିକେ ସେୟାର ଟିକେ କର, ସାଙ୍ଗମାନଙ୍କୁ ଟିକେ ଡାକ ଟିକେ କ୍ୱିକ୍ଲି, ଯେତେ ଜଲ୍ଦି ପାରୁଛ ଟିକେ ପିଲାଙ୍କୁ ଟିକେ ଡାକ। ଆମେ ଆମର ଆଜି 4 ନମ୍ବର ମୁକ୍ ଆଜି ଆମେ ଆଜି ଷ୍ଟାର୍ଟ କରିବା, ହେଲା? ଷ୍ଟାର୍ଟ କରିବା ଆଗରୁ ଆଜି ପାଇଁ କେଉଁଠୁ ହେଉଛି କ'ଣ, ଅଲ୍ ୱି ହାଭ୍ ଇଜ୍ ନାଓ, ୟାଠୁ ଦେଖ ପିଲେ ବେଷ୍ଟ ଜିନିଷ ଆଉ କିଛି କେଉଁ ମାନେ କ'ଣ ନା କୋର୍ଟ କେବେ ହେଇପାରିବନି ମୋତେ ଲାଗେ। କ'ଣ ପାଇଁ ନା, ଏଇଟା ବହୁତ କ୍ଲିଅରଲି ଗୋଟେ କଥା କହିଛି, ଗୋଟେ ଲାଇନ୍ ଖାଲି କହିଛି ପିଲେ କ୍ଲିଅରଲି। କ'ଣ କହିଛି ନା, ଆମ ପାଖରେ କେବଳ ଗୋଟେ କଥା ହିଁ ଅଛି, ବା କ'ଣ ଆମ ପାଖରେ ଅଛି ନା, କେବଳ ବର୍ତ୍ତମାନ ଟାଇମ୍ ଅଛି ବା ନାଓ। ତ କ'ଣ କହୁଛି ଏଠି, ଅଲ୍ ୱି ହାଭ୍, କି ଯାହା ବି ଆମ ପାଖରେ ଅଛି ବୋଲିକି ଯଦି କହୁଛେ ମାନେ, କେବଳ ଗୋଟେ ଜିନିଷ ଆମ ପାଖରେ ଅଛି, କେବଳ ଗୋଟେ କଥା ଆମ ପାଖରେ ଅଛି ଯେଉଁଟାକି ବର୍ତ୍ତମାନର ସମୟଟା, ତା ଛଡ଼ା ଆଉ କିଛି ନାହିଁ। ତ ସେଥିପାଇଁ କ'ଣ କହୁଛି ନା, ବର୍ତ୍ତମାନର ଟାଇମ୍ଟାକୁ ଡେଡିକେଟ୍ ୱେରେ ମାନେ ଠିକ୍ ୱେରେ ଭଲରେ ତାକୁ ୟୁଟିଲାଇଜ୍ କରିଚାଲ, ରେଷ୍ଟ ଯାହା ବି ଅଛି ଅଟୋମେଟିକାଲି ତା ପ୍ଲେସ୍କୁ ପଳେଇ ଆସିବ, ତା ଜାଗାକୁ ପଳେଇ ଆସିବ। ତ ସେଥିପାଇଁ କ'ଣ କହିଲି, ଅଲ୍ ୱି ହାଭ୍ ଇଜ୍ ନାଓ, କ୍ଲିଅର ଦେଖିଲା? ତା ସହିତ ଆଜି ପାଇଁ କ'ଣ କହୁଛି, ଲାଇକ୍ ଆଜି ତମମାନଙ୍କୁ ବୋଲେ 50ଟା କ୍ୱେଶ୍ଚିନ୍ ମୁଁ କରେଇବି। ପ୍ଲାନ୍ ଏ ରଖିଛି ପେପରର, କ'ଣ ନା, ଫାର୍ଷ୍ଟ 10ରୁ 12ଟା କ୍ୱେଶ୍ଚିନ୍ ଖଣ୍ଡେ ଆମର ଯେଉଁଟାକି ମାନେ ଲାଟେଷ୍ଟ ଇଭେଣ୍ଟ ଗୁଡ଼ାକ ଯାହା ହେଇଛି ତା ଉପରେ ରହିବ। ତାପରେ ନେକ୍ସଟ 12ରୁ 13ଟା କ୍ୱେଶ୍ଚିନ୍ ଆମର ହିଷ୍ଟ୍ରି ଉପରେ ରହିବ। ତାର ନେକ୍ସଟ କିଛିଟା ଆମର ଜିଓଗ୍ରାଫି, ଇକୋନୋମି, ପଲିଟି, ଏ ହିସାବରେ ଗୋଟେ ମିକ୍ସ ବାଲା ସେଟ୍ ଗୋଟେ ରହିବ। ବୁଝାପଡ଼ିଲା କ'ଣ କହିଲି? ତ ସେ ହିସାବରେ ରାଇଟ୍ କ'ଣ କହୁଛି ଆମ ନା ପିଲେ, ୟାକୁ ଉପରେ ଟିକେ ଜଏନ୍ ଟିକେ କରିବ, ବା ୟାକୁ ଉପରେ ଟିକେ ପିଲେ ଚେକ୍ଆଉଟ୍ କରିବ, ହେଲା? ଇଏ ହେଉଛି ଟିକେ ଦେଖିବ ଟିକେ। ବୁଝାପଡ଼ିଲା କ'ଣ କହିଲି? ତ ଏ ହିସାବରେ ରାଇଟ୍ କ'ଣ କହୁଛି ନା ଟିକେ ପିଲେ, ଲାଇକ୍ ଟିକେ କର, ତାପରେ ଆମର କ'ଣ କହିଲି ନା ପିଲେ, ଚେକ୍ଆଉଟ୍ ଟିକେ କର, ତାପରେ ଆମେ ଆମର ପାଠପଢ଼ାକୁ ଷ୍ଟାର୍ଟ କରିବା, କ୍ଲିଅର ଦେଖିଲା? ଆଉ ଗୋଟେ କଥା, ଆଜି ପାଇଁ ଆମର କ'ଣ କହୁଛି ନା, ଆଜି ଆମର ପିଲେ ଡବଲ୍ ଭେଲିଡିଟି ବି ଅଛି। କ'ଣ କହିଲି, ଆଜି ଆମର ଡବଲ୍ ଭେଲିଡିଟି ବି ଅଛି। ସବୁଠୁ ବେଷ୍ଟ ହେଉଛି ମୋର କ'ଣ ଜାଣିଛ ନା, ମହାପେକ୍ଟା। ତ କ'ଣ କର ନା, ମହାପେକ୍କୁ ଟିକେ ଚେକ୍ଆଉଟ୍ ଟିକେ କରିଦେବ, ୱାନ୍ ଟାଇମ୍ ଖାଲି ମହାପେକ୍ ତମର ନେଇଗଲ, ଆଉ ତମକୁ କ'ଣ ନା କିଛି ବି ଆଉ ଚେକ୍ଆଉଟ୍ କରିବାକୁ ପଡ଼ିବନି, କେବଳ ମହାପେକ୍ ଭିତରେ ଡବଲ୍ ଭେଲିଡିଟିରେ ସବୁ ଜାଗା ତମକୁ ପାଇଯାଇପାରିବ, କ୍ଲିଅର ଏତିକି? ହଉ ଷ୍ଟାର୍ଟ କରୁଛି ତାହେଲେ ଆମର ପାଠପଢ଼ା ପିଲେ। ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଲା, ଏମାନଙ୍କ ମଧ୍ୟରୁ ଆମ ଇଣ୍ଡିଆର କେଉଁଟା ପ୍ରଥମ ଡିଷ୍ଟ୍ରିକ୍ଟ ହେଲା ପଚାରିଲା, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ସେହତ ସ୍କିମ୍ରେ କମ୍ପ୍ଲିଟ୍ କଭରେଜ୍ରେ, ତମକୁ କ'ଣ ପଚାରିଲା ଏଇଠି ନା ପିଲେ, ଏମାନଙ୍କ ମଧ୍ୟରୁ କ'ଣ ପଚାରିଲା ଏଇଠି ନା, ଏ ଯେଉଁ କମ୍ପ୍ଲିଟ୍ କଭରେଜ୍ରେ, କାହା କଥା କହିଲି, ଏମାନଙ୍କ ମଧ୍ୟରୁ ପିଲେ କମ୍ପ୍ଲିଟ୍ କଭରେଜ୍ କରିବାରେ, କେଉଁଥିରେ ନା ସେହତ ସ୍କିମ୍ରେ କମ୍ପ୍ଲିଟ୍ କଭରେଜ୍ କରିବାରେ, ରାଇଟ୍? ତମକୁ କ'ଣ ପଚାରିଲା ଏଇଟା ପିଲେ, କେଉଁଟା ଆମର ମାନେ କେଉଁ ଡିଷ୍ଟ୍ରିକ୍ଟ ଆମର ହେଲା ଲେଖିକି କହିଲା ଏଠି, କ'ଣ ଆସିଲେ ସେକୁ, ରାଶି ଡିଷ୍ଟ୍ରିକ୍ଟ, ଜାମତାଡ଼ା ଡିଷ୍ଟ୍ରିକ୍ଟ, ଉଖରୁଲ ଡିଷ୍ଟ୍ରିକ୍ଟ ନା ସାମ୍ବା ଡିଷ୍ଟ୍ରିକ୍ଟ? କ'ଣ ପଚାରିଲା ଏଇଠି, ୱିଚ୍ ଡିଷ୍ଟ୍ରିକ୍ଟ ହେଜ୍ ବିକମ୍ ଦି ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଇନ୍ ଇଣ୍ଡିଆ ଯେଉଁଟାକି 100% ସେହତ ସ୍କିମ୍ରେ କଭର୍ କରାଇଥିଲି ପଚାରିଲା, କ'ଣ ଆନ୍ସର୍ ଆସିବ କୁହ, ମନେ ରଖିବ ପିଲେ, କ'ଣ ମନେ ରଖିବ, ଆନ୍ସର୍ ହେଉଛି ଜାମ୍ମୁର ସାମ୍ବା ଡିଷ୍ଟ୍ରିକ୍ଟ। କ'ଣ କହୁଛି ନା, ସାମ୍ବା ଡିଷ୍ଟ୍ରିକ୍ଟ ପିଲେ କେଉଁଠିର, ଜାମ୍ମୁର ସାମ୍ବା ଡିଷ୍ଟ୍ରିକ୍ଟ ହେଉଛି କ'ଣ ନା ପ୍ରଥମ ଡିଷ୍ଟ୍ରିକ୍ଟ ଯେଉଁଟାକି କ'ଣ କରୁଛି ନା ସେହତ ସ୍କିମ୍ରେ କଭର୍ କରୁଛି। ସେମିତି ଯଦି ଜାମତାଡ଼ା ଯଦି ଆସିଥାନ୍ତା, ଜାମତାଡ଼ା କ'ଣ କରିଛି କୁହ ନା, ଜାମତାଡ଼ା ମାନେ କ'ଣ କରୁଛି ନା, ପୁରା ଲାଇବ୍ରେରୀ ବାଲା ହେଇଛି, ରାଇଟ୍? ପୁରା ପ୍ରତି ଭିଲେଜ୍ ଲାଇବ୍ରେରୀରେ ଜାମତାଡ଼ା ଆମର ପ୍ରଥମ ଡିଷ୍ଟ୍ରିକ୍ଟ ହେଇଛି, ମନେ ରଖିବ। ଜାମତାଡ଼ା କ'ଣ କହିଲେ, ଆମର ଲାଇବ୍ରେରୀ ପାଇଁ ପ୍ରଥମ ହେଉଛି ଆମର ଜାମତାଡ଼ା, କ୍ଲିଅର ଦେଖିଲା? ଆଉ ସାମ୍ବା ହେଉଛି ଆମର ଜାମ୍ମୁ କାଶ୍ମୀର ରହିଲା, କ'ଣ ନା ସାମ୍ବାଟା ଯେଉଁଟାକି ସେହତ ସ୍କିମ୍ରେ କଭର୍ କଲେ ବୋଲି କହିଲେ, କ୍ଲିଅର ଦେଖିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା,
ଏମାନଙ୍କ ମଧ୍ୟରୁ କୋଉ କନଷ୍ଟିଟ୍ୟୁସନାଲ ବଡିଟାରେ ରିସେଣ୍ଟଲି ବିଜୟ ସାମ୍ପ୍ଲା ତାର ଚେୟାରମ୍ୟାନ ଭଳି ଆପଏଣ୍ଟ ହେଲେ ବୋଲି ପଚାରିଲା। ଦିଦି ଏବେ ଜୁମ୍ ହେଇଯାଇଥିବ, ଦିଦି ଏବେ ଠିକ ହେଇଯାଇଥିବ। ଆକୃତି କେସେ ହୋ, ଶୁକ୍ରିୟା ହି ଆପକୁ କହି ସକତେ। ଆଉ ଲିଙ୍କ ଟିକେ ସେୟାର କର, ଟିକେ ବୋଲେ ସାଙ୍ଗ ଟିକେ ଡାକ। କ'ଣ ତାକୁ ପଚାରିଲା ଏଠି ନା, ଏମାନଙ୍କ ମଧ୍ୟରୁ ବେଲେ ବିଜୟ ସାମ୍ପ୍ଲାଙ୍କୁ ଆମର କୋଉ ବଡିର ଚେୟାରମ୍ୟାନ ବୋଲିକରି କହିଲେ। ବିଜୟ ସାମ୍ପ୍ଲାଙ୍କୁ ଏବେ ପୁରା ଜୁମ୍ ହେଇଯାଇଛି ଦିଦି, ଏବେ ଆହୁରି ଜୁମ୍ ହେଇନି କି ମା? ଆଶା କରୁଛି ଏବେ ପୁରା କ୍ଲିଅରଲି, ପୁରା କ୍ରିଷ୍ଟାଲ କ୍ଲିଅର ଥିଲି କି ଆଶା କରୁଛି ମା? ରାଇଟ, ପୁରା କ୍ରିଷ୍ଟାଲ କ୍ଲିଅର ଅଛି ବୋଲିକି ମୁଁ ଆଶା କରୁଛି, ମୋତେ ତ ପୁରା କ୍ଲିଅରଲି ଦେଖାଯାଉଛି। ତାପରେ ଆଜି ବେଲେ ଏମିତି ଯୁଗାଟରେ କ୍ଲାସ୍ ଚାଲିଛି, ତୁମକୁ ମାନେ କହିବି ପାରିବିନି କେତେ ଯୁଗାଟରେ ଆଜି କ୍ଲାସ୍ ଚାଲିଛି ଆଜି ବୋଲିକରି। ମାନେ କ'ଣ ଜାଣିଛ, ଆଜି ମୋବାଇଲ ଇଣ୍ଟରନେଟରେ କ୍ଲାସ୍ କରୁଛି ବୋଲେ ଅପଲୋଡିଂ ସ୍ପିଡ୍ ଆମର କ'ଣ ଯେ ଆମର ଏଇ ଯେଉଁ ମାନେ ଅପଲୋଡିଂ ସ୍ପିଡ୍ଟା ଏତେ ଖରାପ ରହିଲା ହେଲିକରି, ଗୋଟେ ଟ୍ରିକ୍ ଗୋଟେ ଦେଖିଲେ କ'ଣ ନା, କଲ୍ରେ ଜଣକୁ ରଖିକିରି କ୍ଲାସ୍ଟା କରୁଛି। ଦେଖ କେତେ ସ୍ମୁଥଲି ଆଜି ଚାଲିଛି, ଆଜି ମାନେ BSNL କୁ ଛାଡ଼ି ଦେଇଛି କମ୍ପ୍ଲିଟଲି ଆଜି। ହଉ, ୟାର ଆନ୍ସର କ'ଣ ଆସିବୁ ମନେ ରଖିବ ବୋଲେ କ'ଣ ନା, ଇଏ BJP ର ଗୋଟେ ନେତା, ଗୋଟେ ବାବୁ ଆମର, ଯାହାକୁ କି ରିସେଣ୍ଟଲି ଆମେ କ'ଣ କଲେ, ନ୍ୟାସନାଲ କମିଶନ ଫର SC ରେ କ'ଣ କହୁଛି ଆମର ନା, ନ୍ୟାସନାଲ କମିଶନ ଫର SC ର ଚେୟାରମ୍ୟାନ କରାଗଲା। କାହାକୁ? ବିଜୟ ସାମ୍ପ୍ଲାଙ୍କୁ କରାଗଲା। ସେମିତି ଇଲେକ୍ସନ କମିଶନର ଆମର ପିଲେ ବର୍ତ୍ତମାନ କିଏ ଅଛନ୍ତି କୁହ, ଚିଫ୍ ଇଲେକ୍ସନ କମିଶନର କିଏ ଅଛନ୍ତି କୁହ ବର୍ତ୍ତମାନ, ଯଦି ଜାଣିଛ ବୋଲେ। ଆଉ ଇଏ ହେଉଛନ୍ତି ଆମର କ'ଣ, ବିଜୟ ସାମ୍ପ୍ଲା, ଯାହାକୁ ଆମର କ'ଣ କଲେ ଯେ ଆମର ନ୍ୟାସନାଲ କମିଶନ ଫର ସିଡ୍ୟୁଲ କାଷ୍ଟର ଚେୟାରମ୍ୟାନ ଭାବରେ ସେକେଣ୍ଡ ଟର୍ମ ପାଇଁ ଆପଏଣ୍ଟ କଲେ ବୋଲିକରି କହୁଛି। ବୁଝାପଡ଼ିଲା କ'ଣ କହିଲି? ଆଶା କରୁଛି ଏଇଟା ବୁଝା ପଡ଼ିଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା, ଏଠି ଦି ଫେମସ୍ କାନ୍ଦେରିଆ ଟେମ୍ପଲ ଇଜ୍ ଲୋକେଟେଡ୍ ଏଟ୍। ତ ମୁଁ ପଚାରିଲା କ'ଣ ବୋଲେ, ଏଇ ଯେଉଁ କାନ୍ଦେରିଆ ଟେମ୍ପଲ କଥା କହୁଛେ, ଏ କାନ୍ଦେରିଆ ଟେମ୍ପଲଟା କେଉଁଠି ଲୋକେଟେଡ୍ ଅଛି ବୋଲିକରି ପଚାରିଲା, ବା କେଉଁଠି ଅଛି କହିଲେ କାନ୍ଦେରିଆ ଟେମ୍ପଲଟା। ଯଦି ଲିଙ୍କଟା ସେୟାର କରନା ମାନେ କ୍ୱିକ୍ଲି ଟିକେ ସେୟାର କରି ଟିକେ ଚାଲ, ଯେତେ ଜଲ୍ଦି ପାରୁଛ ଟିକେ। କ'ଣ କହୁଛ ମାନେ ପିଲେ, କ୍ୱିକ୍ଲି ଟିକେ ସେୟାର ଟିକେ କରିଚାଲ, ଲିଙ୍କଟା ଟିକେ କରିବ ବେଲେ ହିଁ ଅଧିକ ଟିକେ ସାର୍କୁ ଖୁସି ଟିକେ ଲାଗିବ। ବୁଝାପଡ଼ିଲା କ'ଣ କହିଲି? ଆଉ ୟାର ଆନ୍ସର କହିବ ବେଲେ ଆଉ ଟିକେ ଭଲ ଟିକେ ଲାଗିବ। କ'ଣ ପଚାରିଲା ଏଇଠି ନା, ଫେମସ କାନ୍ଦେରିଆ ଟେମ୍ପଲଟା ଆମର କିଏ ବନେଇଛନ୍ତି, ମାନେ କେଉଁଠି ଅଛି, କେଉଁଠି ଆମର ଅଛି? ଖଜୁରାଓ, ରାଇଟ୍, ମଧ୍ୟପ୍ରଦେଶର ଖଜୁରାଓରେ ଆମର ପିଲେ କାନ୍ଦେରିଆ ଟେମ୍ପଲଟା ଅଛି ବୋଲିକରି କହୁଛି। ଖଜୁରାଓରେ କାନ୍ଦେରିଆ ମହାଦେବ ଟେମ୍ପଲ କହୁଛେ। ଆଉ ଏଇଟା ଗୋଟେ କ'ଣ, ଏଇଟା ଗୋଟେ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ ଗୋଟେ, କ୍ଲିଅର ଦେଖାଲା। ଏଇଟା କିଏ ଚାଣ୍ଡେଲା ଡାଇନାଷ୍ଟ୍ରି ଏଇଟା ବନାଯାଇଥିଲା ବୋଲିକରି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା, କ'ଣ ପଚାରିଲା ଏଇଠି ରିସେଣ୍ଟଲି ତୁମକୁ ପଚାରିଲା କ'ଣ ନା, ୱାର୍ଲଡର ଲାର୍ଜେଷ୍ଟ ସାଇବର ଏକ୍ସରସାଇଜ୍ ଲକ୍ଡ ସିଲ୍ଡ କେଉଁ ଦେଶ ହୋଷ୍ଟ କଲା ବୋଲିକି ପଚାରିଲା। ତୁମକୁ କ'ଣ ପଚାରିଲା ଏଇଠି ନା, ବୋଲେ ରିସେଣ୍ଟଲି କେଉଁ ଦେଶ ହୋଷ୍ଟ କଲା, କେଉଁଟା କହୁଛି ନା ଲାର୍ଜେଷ୍ଟ ସାଇବର ଏକ୍ସରସାଇଜ୍ ଲକ୍ଡ ସିଲ୍ଡ, ଲକ୍ଡ ସିଲ୍ଡ ସାଇବର ଏକ୍ସରସାଇଜ୍ଟା କେଉଁ ଦେଶ ହୋଲ୍ଡ କରିଥିଲେ ରିସେଣ୍ଟଲି କରି ପଚାରିଲା। ଭକ୍ତି ବାବୁ ଆନ୍ସର ଟିକେ ଦିଅ, ବିକେ ଜ୍ୟୋତି ଆନ୍ସର ଟିକେ ଦେଲେ ଖୁସି ଟିକେ ଲାଗିବ ମା, କ୍ୱିକ୍ଲି ଟିକେ ଆନ୍ସର ଟିକେ ଦେଲେ ଖୁସି ଟିକେ ଲାଗିବ। ଆଉ କ୍ୱିକ୍ଲି ଟିକେ ପିଲାମାନେ ଟିକେ ଡାକ, ଟିକେ ଲିଙ୍କଟା ଟିକେ ସେୟାର ଟିକେ କର ପିଲେ, ଲିଙ୍କଟା ଟିକେ ସେୟାର କରିବ ବୋଲେ କ'ଣ କହୁଛି ନା, ଆହୁରି ଅଧିକ ଟିକେ ଖୁସି ଟିକେ ଲାଗିବ ବୋଲିକରି କହୁଛି। କ୍ଲିଅର ଦେଖାଲା। ଆଉ ୟାର ଆନ୍ସର ବି କ'ଣ କୁ ପଚାରିଲା କ'ଣ ନା, ରିସେଣ୍ଟଲି ପିଲେ ଲକ୍ଡ ସିଲ୍ଡ ବା ଏକ୍ସରସାଇଜ୍ଟା କିଏ କରିଥିଲା, ମନେ ରଖିବ ପିଲେ ଏଇ ଯେଉଁ ଲକ୍ଡ ସିଲ୍ଟା ଆମର ଇଷ୍ଟୋନିଆ କରିଥିଲା ବୋଲିକରି କହୁଛି। କିଏ କରିଥିଲା ଏଇଟା? ଇଷ୍ଟୋନିଆ ଦ୍ୱାରା, ଗୋଟେ ସାଇବର ଅର୍ଗାନାଇଜେସନ ଗୋଟେ ଯେଉଁଟାକି ନାଟୋ ଦ୍ୱାରା ଆମର ଅଛି। ଆଉ ଏଇଟା ଆମର କିଏ, ଏଇଟା ସାଇବର ଡିଫେନ୍ସ ସିଷ୍ଟମ ଆମର ଲକ୍ଡ ସିଲ୍ଟା ଆମର ଇଷ୍ଟୋନିଆ ଦ୍ୱାରା ହେଇଥିଲା ବୋଲିକରି ମନେ ରଖିବ। ଆନ୍ସର ହେଉଛି କ'ଣ, ଇଷ୍ଟୋନିଆ ହେଉଛି ଆର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଫାଇନାନ୍ସ କମିଶନ ଉପରେ କେତେ ନମ୍ବର ଆର୍ଟିକଲରେ ଆମେ ମେନ୍ସନ୍ କରିଛେ, ଫାଇନାନ୍ସ କମିଶନ ଉପରେ ଆମେ କେତେ ନମ୍ବର ଆର୍ଟିକଲରେ ମେନ୍ସନ୍ କରିଛେ? ସାଉଣ୍ଡ କମ୍ ଆସୁଛି, ବିଲକୁଲ କମ୍ ଆସିବା କଥା ନାହିଁ ବାପା, ପୁରା ଚିଲି ଚିଲେଇ କହୁଛି, ଭଲ୍ୟୁମ୍ ଟିକେ ବଢ଼ାଅ ବାପା। ଆଉ ଫାଇନାନ୍ସ କମିଶନ ଉପରେ ଆର୍ଟିକଲ କେତେ ମନେ ରଖିବ ବୋଲେ, ଆର୍ଟିକଲ କେତେ, ଆର୍ଟିକଲ 280ରେ ଆମେ ଫାଇନାନ୍ସ କମିଶନ ଉପରେ ଡିଲ୍ କରୁଛେ ବୋଲିକରି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା, କ'ଣ ପଚାରିଲେ ନେକ୍ସଟ ଆମର ପଚାରିଲେ କ'ଣ ନା, ହ୍ୱିଚ୍ ଏୟାରଲାଇନ୍ ବିକେମ୍ ଦି ଫାର୍ଷ୍ଟ ଏୟାରଲାଇନ୍ ଇନ୍ ଏସିଆ ଟୁ ଲ୍ୟାଣ୍ଡ ଇଟ୍ସ ଏୟାରକ୍ରାଫ୍ଟ ୟୁଜିଂ ଦି ଇଣ୍ଡିଜିନିୟସ୍ ନାଭିଗେସନ୍ ସିଷ୍ଟମ ଗଗନ। ତୁମକୁ ପଚାରିଲା କ'ଣ ପିଲା, ମାନେ ଗଗନ ନାଭିଗେସନ୍ ସିଷ୍ଟମ ୟୁଜ୍ କରିବାରେ ପ୍ରଥମ ଏୟାରକ୍ରାଫ୍ଟ କେଉଁଟା ବୋଲିକି ପଚାରିଲା, ବା ଏମାନଙ୍କ ମଧ୍ୟରୁ କେଉଁ ଏୟାରଲାଇନ୍ଟା ପ୍ରଥମ ଥର ପାଇଁ କ'ଣ କଲା, ମାନେ ଆମର ଇଣ୍ଡିଆ ନାଭିଗେସନ୍ ସିଷ୍ଟମ ଯେଉଁଟା ଗଗନ କଥା କହୁଛେ, ଗଗନଟା ବ୍ୟବହାର କଲା ବୋଲି ପଚାରିଲା। ଇଣ୍ଡିଗୋ, ଏୟାର ଇଣ୍ଡିଆ, ଭିଷ୍ଟାରା, ସ୍ପାଇସ୍ ଜେଟ୍ ନା ଏୟାର ଏସିଆ ଇଣ୍ଡିଆ, କେଉଁ ଏୟାରଲାଇନ୍ କମ୍ପାନୀ ପ୍ରଥମ ଏୟାରଲାଇନ୍ କମ୍ପାନୀ ହେଲା ଯିଏକି ଆମର ଗଗନ ନାଭିଗେସନ୍ ସିଷ୍ଟମ ୟୁଜ୍ କଲା ବୋଲିକରି କହୁଛେ। ବିକେ ଜ୍ୟୋତି, ଭକ୍ତି, ଲିଙ୍କ ଟିକେ ସେୟାର କରୁଛ ନା ବାପା, ୟାର ଆନ୍ସର କ'ଣ ଆସିବ କୁ ମନେ ରଖିବ ବୋଲେ, ଇଣ୍ଡିଗୋ ହେଲା ଆମର କ'ଣ ପ୍ରଥମ ଏୟାରଲାଇନ୍, ଯିଏକି ଇଣ୍ଡିଗୋ ଆମର କ'ଣ କଲା ନା ପ୍ରଥମ ଏୟାରଲାଇନ୍ ଯିଏକି ଆମର କ'ଣ ଯେ ନାଭିକ
ଆମର ଯେଉଁ କ'ଣ ଆମର ଯେଉଁ ଗଗନ ଆମର ଯେଉଁ କ'ଣ ନା ଏଇ ଯେଉଁ ସିଷ୍ଟମକୁ ଜିପିଏସ୍ ବାଲା ଗଗନ ବାଲା ସିଷ୍ଟମକୁ ୟୁଜ୍ କଲେ ଲେଖିକି କହୁଛି ନାଇଭ ସିଷ୍ଟମ ଗଗନ ୟୁଜ୍ କଲେ କି ଆନ୍ସର ହେଉଛି ଇଣ୍ଡିଗୋ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ପଚାରିଲା ଏଠି, ଅହମ୍ମଦଶାହ ଅବଦାଲି ଆମର ମରାଠାମାନଙ୍କୁ କେଉଁ ଲଢ଼େଇରେ ହରାଇଥିଲା, ଅହମ୍ମଦଶାହ ଅବଦାଲି ମରାଠାମାନଙ୍କୁ କେଉଁ ଲଢ଼େଇରେ ହରାଇଥିଲା ଲେଖି ପଚାରିଲା। ଥାର୍ଡ ବେଟଲ ଅଫ୍ ପାନିପତରେ, ବେଟଲ ଅଫ୍ ବକ୍ସରରେ, ବେଟଲ ଅଫ୍ ଖନୁଆରେ ନା ଫାଷ୍ଟ ବେଟଲ ଅଫ୍ ତରାଇନରେ, କେଉଁଠି ଅହମ୍ମଦଶାହ ଅବଦାଲି ଆମର ମରାଠାମାନଙ୍କୁ ହରାଇଥିଲା ଲେଖି ପଚାରିଲା। କ'ଣ ଆସିଲେ ଆସିବ କୁହ, ଏମାନଙ୍କ ମଧ୍ୟରୁ କେଉଁ ବେଟଲରେ ଅହମ୍ମଦଶାହ ଅବଦାଲି ଆମର ମରାଠାମାନଙ୍କୁ ହରାଇଥିଲା ଲେଖି ପଚାରିଲା। କେଉଁ ବେଟଲରେ କୁହ, ଓଭିୟସ୍ କଥା ବୋଲେ କ'ଣ, ଥାର୍ଡ ବେଟଲ ଅଫ୍ ପାନିପତ, ରାଇଟ୍। ଥାର୍ଡ ବେଟଲ ଅଫ୍ ପାନିପତ କେବେ ହେଇଥିଲା, 1761 ହେଇଥିଲା। କାହା ଭିତରେ କହୁଛେ, ଅହମ୍ମଦଶାହ ସହିତ ଆମର ଏଇ ଯେଉଁ କ'ଣ ମରାଠାମାନଙ୍କ ସହିତ ଲଢ଼େଇଟା ହେଇଥିଲା କହୁଛେ, କହୁଥିଲେ ଥାର୍ଡ ବେଟଲ ଅଫ୍ ପାନିପତ ଆମର ହେଇଥିଲା ଲେଖିକି କହୁଛେ। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ପଚାରିଲା କ'ଣ ଏଠି, ନା ନେମ୍ ଦି ଅଥର ଅଫ୍ ଦି ବୁକ୍, ଏଇଟା ଜୁମ୍ କରିଦେଲି। କ'ଣ ପଚାରିଲା ଏଇଠି ବୋଲେ, ନେମ୍ ଦି ଅଥର ଅଫ୍ ଦି ବୁକ୍, ନଟ୍ ଜଷ୍ଟ ଏ ନାଇଟ୍ ୱାଚମ୍ୟାନ୍, ମାଇ ଇନିଂସ ଇନ୍ ଦି ବିସିସିଆଇ। ଏମାନଙ୍କ ମଧ୍ୟରେ ପଚାରିଲା କ'ଣ ନା ବୋଲେ, ଏ ବହିର ଲେଖକ କିଏ, କେଉଁ ବହିଟା ଦେଲା ଏଠି, ନା ବହିଟା ଲେଖିଲା କ'ଣ ଏଠି ଆମର, ନା ନଟ୍ ଜଷ୍ଟ ଏ ନାଇଟ୍ ୱାଚମ୍ୟାନ୍, ତୁମକୁ ଲେଖିଲା କ'ଣ ନା, ନଟ୍ ଜଷ୍ଟ ଏ ନାଇଟ୍ ୱାଚମ୍ୟାନ୍, ମାଇ ଇନିଂସ ଇନ୍ ଦି ବିସିସିଆଇ ବହିଟା କିଏ ଲେଖିଥିଲା ଏଠି, ବିମଲ ବର୍ମା, ରଶ୍ମି ସିଂ, ରାଜୀବ ମେହେତା, ବିନୋଦ ରାୟ, ନା କିଏ ଲେଖିଛନ୍ତି କେଉଁଠି। କ'ଣ ପଚାରିଲା ଏଠି, ନଟ୍ ଜଷ୍ଟ ଏ ନାଇଟ୍ ୱାଚମ୍ୟାନ୍, ମାଇ ଇନିଂସ ଇନ୍ ଦି ବିସିସିଆଇ। କ'ଣ ଆସିଲା ଯେଉଁ ସାର୍, ଆପଣ ଉସ ଏକ୍ଜାମ୍ରେ ବହୁତ ଭଲରେ କ୍ଲାସ୍ କରିଥିଲେ ମୁନା ବାବୁ, ଏବେ ବି କରୁଛି ବାପା, ଏବେ ବି କରୁଛି ମୁନା ବାବୁ, ଟିକେ ଲିଙ୍କ ଟିକେ ସେୟାର କର ବାପା, ଟିକେ ପିଲାଙ୍କୁ ଟିକେ ଡାକ ଟିକେ ବାପା, ଡାକିବ ବୋଲି ସାର୍ଙ୍କୁ ଟିକେ ଭଲ ଲାଗିବ ବାପା, ରାଇଟ୍। କ୍ଲାସ୍ ଟିକେ କରିବାକୁ ଟିକେ ଏନକରେଜମେଣ୍ଟ ଟିକେ ମିଳିବ ବାପା, ତ ପିଲାଙ୍କୁ ଟିକେ ଡାକ ଟିକେ ଜଏନ୍ କରିବାକୁ ଟିକେ କୁହ, କ୍ଲାସ୍ କରିବାକୁ ଟିକେ କୁହ ଟିକେ ପିଲାଙ୍କୁ ବାପା, କ୍ଲିଅର ଦେଖାଲା। ଆଉ ୟାର ଆନ୍ସର କ'ଣ ଆସିବ କୁ, ୟାର ଆନ୍ସର ହେଉଛି ବୋଲେ ମନେ ରଖିବ, ଆନ୍ସର ହେଉଛି କ'ଣ ଆମର ଏଠି, ବିନୋଦ ରାୟ ହେଉଛି ୟାର ଆନ୍ସର। ବୁଝାପଡ଼ିଲା କ'ଣ କହିଲି, ବିନୋଦ ରାୟ ହେଉଛନ୍ତି କ'ଣ ନା ଆମର ସୁପ୍ରିମକୋର୍ଟର ଏଇ ଯେଉଁ ଗୋଟେ ମାନେ ଆମର ଗୋଟେ କମିଟି ଗୋଟେ ଯେଉଁ ଗଠନ କରାଯାଇଥିଲା, କ'ଣ ପାଇଁ ଆମର ବିସିସିଆଇରେ କିଛି ରିଫର୍ମ ଆଣିବା ପାଇଁ, ତାର ଇଏ ହେଡ୍ ବି ଥିଲେ, ତାର କମିଟିର ମେମ୍ବର ବି ଥିଲେ ବାବୁ, ଆମର ଚେୟାରମ୍ୟାନ୍ ଥିଲେ ସେ କମିଟିର। ଆଉ ଇଜ୍ ନଟ୍ ଜଷ୍ଟ ଏ ନାଇଟ୍ ୱାଚମ୍ୟାନ୍ ବହିଟା ବି ବିନୋଦ ରାୟଙ୍କ ଦ୍ୱାରା ଲିଖିତ ବୋଲିକରି ଲୋକମାନେ କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଲା ଏଇଠି, ବର୍ତ୍ତମାନ ଆମର ବା ରିସେଣ୍ଟଲି ପିଲେ ନାସ୍କମ୍ର ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟ କରାଗଲା, ହୁ ହେଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଦି ନ୍ୟୁ ଚେୟାରମ୍ୟାନ୍ ଅଫ୍ ଦି ନାସ୍କମ୍। ଏମାନଙ୍କ ମଧ୍ୟରୁ ନାସ୍କମ୍ର ରିସେଣ୍ଟଲି ଚେୟାରମ୍ୟାନ୍ ହିସାବରେ କାହାକୁ ଆମେ ଆପଏଣ୍ଟ କଲେ, ରେଖା ମେନନ୍ଙ୍କୁ, ଦେବଜାନୀ ଘୋଷଙ୍କୁ, ଦିବ୍ୟା ସୂର୍ଯ୍ୟ ଦେବାରାକୁ, କ୍ରିଷ୍ଣା ରାମନୁଜଙ୍କୁ, ନା ଅଞ୍ଜଲି ସୁଦ୍ଙ୍କୁ। କ'ଣ ପଚାରିଲେ କୁହ ଏଠି, ତମକୁ ପଚାରିଲେ ଏଠି କ'ଣ, ଏଠି ପିଲା ବର୍ଷା ପାଇଁ ଶୋଇଛନ୍ତି, ଉଠାଅ ବାପା ବର୍ଷା ପାଇଁ ଶୋଇଲେ, ବେଡ୍ ଭିତରେ ପାଠ ପଢିବ, କ'ଣଟା ଫରକ ପଡ଼ୁଛି କହୁନ, ପାଠ ପଢିବାଟା ମ୍ୟାଟର କରୁଛି। ୟାର ଆନ୍ସର କ'ଣ ଆସିବ କହିଲେ, ରିସେଣ୍ଟଲି ଆମର ନାସ୍କମ୍ର ଚେୟାରମ୍ୟାନ୍ ଭାବରେ କାହାକୁ ଆମେ ଆପଏଣ୍ଟ କରୁଛେ, ହୁ ହେଜ୍ ବିନ୍ ରିସେଣ୍ଟଲି ଆପଏଣ୍ଟେଡ୍ ଆଜ୍ ଦି ଚେୟାରମ୍ୟାନ୍ ଅଫ୍ ଦି ନାସ୍କମ୍। ନାସ୍କମ୍ର ଚେୟାରମ୍ୟାନ୍ ଆମେ କାହାକୁ ଆପଏଣ୍ଟ କରିଛେ, ମନେ ରଖିବାର ଅଛି, କ'ଣ ମନେ ରଖିବାକୁ କହୁଛି, ନା ନାସ୍କମ୍ର ଚେୟାରମ୍ୟାନ୍ ପିଲେ ରିସେଣ୍ଟଲି ଆମର କାହାକୁ, ନା କ୍ରିଷ୍ଣା ରାମାନୁଜନ୍କୁ, କାହାକୁ କହୁଛି ଆମର କ୍ରିଷ୍ଣା ରାମାନୁଜନ୍କୁ ଆମର ରିସେଣ୍ଟଲି ଆମେ କ'ଣ କରୁଛେ, ନାସ୍କମ୍ର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ କରୁଛେ। ଆନ୍ସର ହେଉଛି କ'ଣ, ଆନ୍ସର ହେଉଛି କ୍ରିଷ୍ଣା ରାମାନୁଜନ୍ ହେଉଛି ଏହାର ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା, ୱେନ୍ ୱାଜ୍ ଦି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟେଡ୍। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା କେବେ ଷ୍ଟାର୍ଟ ହେଇଥିଲା ଯଦି ପଚାରିଲା, କେବେ ଷ୍ଟାର୍ଟ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା, ବାରମ୍ବାର କହିଛି ବୋଲେ ଏବେ ବି କହୁଛି, କେବେ ହେଇଥିଲା ନା, ଅଗଷ୍ଟ 1942 ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା ଲେଖିକି କହୁଛି। କାହା କଥା କହିଲି, ଅଗଷ୍ଟ 1942 ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା ଲେଖିକି କହୁଛି। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କ'ଣ ପଚାରିଲା ଏଠି, ନେକ୍ସଟ କ୍ୱେଶ୍ଚନ ଆମର ଏଠି, ଏମାନଙ୍କ ମଧ୍ୟରୁ ପିଲେ ନା ହୁ ୱିଚ୍ ଇଜ୍ ଦି ଫାଇନାଲ ଅପିଲେବଲ୍ କୋର୍ଟ। ଏମାନଙ୍କ ମଧ୍ୟରୁ ପିଲେ ଆମର ଅପିଲ୍ କରିବାରେ ଫାଇନାଲ କୋର୍ଟ କାହାକୁ କହୁଛେ, ମାନେ ଫାଇନାଲି ତମେ କାହା ପାଖକୁ ଯାଇକରି ଅପିଲ୍ କରିପାରିବ, ବା ଫାଇନାଲ ଅପିଲେବଲ୍ କୋର୍ଟ ବୋଲିକରି ଆମେ କାହାକୁ କହୁଛେ, ସୁପ୍ରିମ କୋର୍ଟକୁ, ହାଇକୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ, ନା ସିଭିଲ କୋର୍ଟକୁ, କାହାକୁ ଆମେ ପିଲେ ଫାଇନାଲ ଅପିଲେବଲ୍ କୋର୍ଟ କହୁଛେ, କାହା କହୁଛେ କୁ, ନା ସୁପ୍ରିମ କୋର୍ଟକୁ ଆମେ କ'ଣ, ଓଭିୟସ୍ କଥା ପିଲେ ଫାଇନାଲ ଅପିଲେବଲ୍ କୋର୍ଟ ଆମର ସୁପ୍ରିମ କୋର୍ଟ ହିଁ ଆମର ହେଇପାରିବ, ତାଠୁ ନାହିଁ ଆମର। ନେକ୍ସଟ କ'ଣ ପଚାରିଲା, ୱେନ୍ ଡିଡ୍ ଇଣ୍ଡିଆ ବିକେମ୍ ଏ ଫୁଲି ସୋଭରିଆନ୍ ଡେମୋକ୍ରେଟିକ୍ ରିପବ୍ଲିକ। ଇଣ୍ଡିଆ କେବେ ଏ ଯେଉଁ ସୋଭରିଆନ୍ ଡେମୋକ୍ରେଟିକ୍ ରିପବ୍ଲିକ ହେଲା ଲେଖିକି କହିଲା, ଇଣ୍ଡିଆ ଆମର କେବେ ସୋଭରିଆନ୍ ଡେମୋକ୍ରେଟିକ୍ ରିପବ୍ଲିକ ହେଲା, କେବେ ହେଲା କୁ, ନା January 1950 ଆମେ କହିପାରିବା। ଆନ୍ସର ହେଉଛି ମୋର କ'ଣ, January 1950 ଏହାର ଆନ୍ସର ହେବ। ନେକ୍ସଟ କ'ଣ ପଚାରିଲା, ଏଲଭେରା ବ୍ରିଟୋ ରିସେଣ୍ଟଲି ସି ପାସ୍ଡ ଏବେ, ତମକୁ ପଚାରିଲା କ'ଣ, ନା ସିଏ ଆମର କେଉଁ ଟିମ୍ର କ୍ୟାପ୍ଟେନ୍ ଥିଲେ, ଇଣ୍ଡିଆନ୍ ଟିମ୍ର, ଏଲଭେରା ବ୍ରିଟୋ ଯିଏକି ରିସେଣ୍ଟଲି ପାସ୍ ଏବେ କରିଗଲେ,
ତମକୁ ପଚାରିଲା ଇଣ୍ଡିଆନ କୋଉ ସ୍ପୋର୍ଟସ ଟିମ୍ର ସେ ଦିନେ କ୍ୟାପଟେନ୍ ଥିଲେ ଲାଗି ପଚାରିଲା କାର୍ଡ ଏଲଭେରା ବ୍ରିଟୋ ଫୁଟବଲ କ୍ରିକେଟ ରେସଲିଂ ଚେସ୍ ଆଉ ଦେଲା କ'ଣ ହକି ସମସ୍ତଙ୍କର ମୋତେ ଆନ୍ସର ଦରକାର ଏଠି ଏଲଭେରା ବ୍ରିଟୋ କାହା ସହିତ ଜଡ଼ିତ ଥିଲେ ପ୍ରିନ୍ସ ବାବୁ ଉତ୍ତର ଟିକେ ଦିଅ ଅଭିଳାଷ ବାବୁ ଲିଙ୍କ ଟିକେ ସେୟାର କଲେ ଖୁସି ଟିକେ ଲାଗିବ ସୁଜା ଦିଦି ପିଲାଙ୍କୁ ଟିକେ ଡାକ ଟିକେ ଲିଙ୍କଟା ଟିକେ ସେୟାର କରିକିରି ଯେଉଁମାନେ ବି ଲାଇକ୍ କରନା କୁଇକ୍ଲି ଟିକେ ଲାଇକ୍ ଟିକେ କର ପିଲେ କରିବ ବୋଲି ଯାଇକିରି ମାଷ୍ଟର ଟିକେ ଖୁସି ଟିକେ ଲାଗିବ ବୁଝିଲା କ'ଣ କହିଲି ତ ନହେଲେ କଷ୍ଟ ଲାଗେ ପିଲେ ନହେଲେ କ'ଣ ପିଲେ ନହେଲେ ମାଷ୍ଟରକୁ କଷ୍ଟ ଲାଗେ ସେଥିପାଇଁ କ'ଣ କହୁଛି ନା ଜଲ୍ଦି ଟିକେ ଜଏନ୍ ଟିକେ କରିବ ବୋଲି ଅଧିକ ଟିକେ ଖୁସି ଟିକେ ଲାଗିବ ଆଉ କାହା ସହିତ ଜଡ଼ିତ ହେଲେ କ'ଣ ଏଲଭେରା ଭିଟୋ ମନେ ରଖିବ କ'ଣ ନା ଏଲଭେରା ଭିଟୋ ଆମର ପିଲେ ହକି ପ୍ଲେୟାର ଥିଲେ ବା ୱିମେନ୍ ହକି ଟିମ୍ର କ୍ୟାପଟେନ୍ ଥିଲେ ଆଉ ଦିଦି ଆମର କ'ଣ ଅର୍ଜୁନ ଆୱାର୍ଡ ବି ଥିଲେ ବୋଲିକିରି କହୁଛି କ'ଣ କହିଲେ ଦିଦି ଆମର ଅର୍ଜୁନ ଆୱାର୍ଡ ବି ଥିଲେ ଆଉ କାହା କଥା ଆମର କହୁଛି ନା ଏଲଭେରା ବ୍ରିଟୋ ଆମର ହକି ପ୍ଲେୟାର ଥିଲେ ବୋଲିକିରି କହୁଛି କ୍ଲିଅର ଦେଖିଲା ଆନ୍ସର ହେଉଛି ମୋର କ'ଣ ଆନ୍ସର ହେଉଛି ମୋର ହକି ପ୍ଲେୟାର ହେଉଛି ଏହାର ଆନ୍ସର କ୍ଲିଅର ଦେଖିଲା ମନେ ରଖିବ ବୋଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ ନେକ୍ସଟ କ'ଣ ପଚାରିଲା ଏଠି ଦି ଫର୍ଷ୍ଟ ଇଣ୍ଡିଆନ୍ ସିଲେକ୍ଟେଡ୍ ଫର୍ ଇଣ୍ଡିଆନ୍ ସିଭିଲ ସର୍ଭିସ ୱାଜ୍ ଏମାନଙ୍କ ମଧ୍ୟରୁ ପ୍ରଥମ ଇଣ୍ଡିଆନ୍ର ନାଁ ପଚାରିଲା ଯିଏକି ଇଣ୍ଡିଆନ୍ ସିଭିଲ ସର୍ଭିସରେ ସିଲେକ୍ଟ ହେଇଥିଲେ ଯିଏକି ଇଣ୍ଡିଆନ୍ ସିଭିଲ ସର୍ଭିସରେ ସିଲେକ୍ଟ ହେଇଥିଲେ ପଚାରିଲା ପ୍ରଥମ ଇଣ୍ଡିଆନ୍ ଯିଏକି ଆମର ଇଣ୍ଡିଆନ୍ ସିଭିଲ ସର୍ଭିସ ସିଲେକ୍ଟ ହେଲେ ଏସ୍ଏନ୍ ଟାଗୋର ସରୋଜିନୀ ନାଇଡୁ ଲାଲା ଲଜପତ ରାୟ ନା ସିଆର୍ ଦାସ କ'ଣ ଆଜି ଆସିବ ପ୍ରଥମ ଇଣ୍ଡିଆନ୍ ସିଲେକ୍ଟେଡ୍ ଫର୍ ଦି ଇଣ୍ଡିଆନ୍ ସିଭିଲ ସର୍ଭିସ ପ୍ରଥମ ଇଣ୍ଡିଆନ୍ ଏମାନଙ୍କ ମଧ୍ୟରୁ ଯିଏକି ଆମର ଇଣ୍ଡିଆନ୍ ସିଭିଲ ସର୍ଭିସ ପାଇଁ ସିଲେକ୍ଟ ହେଇଥିଲେ ତାଙ୍କର ନାଁ ବୋଲିକରି ପଚାରିଲା କ'ଣ ତାଙ୍କ ନାଁ ଆସିବ କୁ ମନେ ରଖିବ ବୋଲେ ପ୍ରଥମ ଇଣ୍ଡିଆନ୍ କଥା କହିଲେ ତାଙ୍କ ନାଁ କ'ଣ ଏସ୍ଏନ୍ ଟେଗୋର ରାଇଟ୍ ସତ୍ୟେନ୍ଦ୍ରନାଥ ଟେଗୋର ହେଉଛି ଏହାର ଆନ୍ସର ଯିଏକି ପ୍ରଥମ ଇଣ୍ଡିଆନ୍ ଯିଏକି ସିଲେକ୍ଟ ହେଇଥିଲେ ବୋଲିକରି ଆମମାନେ କହୁଛେ କ୍ଲିଅର ଦେଖିଲା ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ପଚାରିଲା ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ହଙ୍ଗର ଷ୍ଟ୍ରାଇକ୍ଟା ଗୋଟେ ୱେପନ୍ ଭଳିଆ କେଉଁଠି ୟୁଜ୍ କରିଥିଲେ ପ୍ରଥମ ଥର ପାଇଁ ବିକାଶ ବାବୁ ଖୁସି ଲାଗିଲା ପିଲାଙ୍କୁ ଟିକେ ଡାକ ବାପା ଲିଙ୍କ ଟିକେ ସେୟାର କରିକିରି କହୁଛି ବୋଲେ ପୁରା ଯେମିତି ଏକ୍ସାମ୍ସର ପାଟର୍ନ ହିସାବରେ କ୍ୱେଶ୍ଚନ୍ ମୁଁ ଆଣୁଛି ହେଲା କାଇଣ୍ଡ ଅଫ୍ ତମା କ'ଣ ଗୋଟେ ମୋକ୍ ପରୀକ୍ଷା ଭଳିଆ ଦେଖିପାରିବ ନ୍ୟୁଜ୍ ଦିଦି ଲିଙ୍କ ଟିକେ ସେୟାର କଲେ ଖୁସି ଟିକେ ଲାଗିବ ମା ଏହାର ଆନ୍ସର କ'ଣ ଆସିବ ଏମାନଙ୍କ ଭିତରୁ ପିଲେ ମହାତ୍ମା ଗାନ୍ଧୀ ଆମର ଏଇ ଯେଉଁ ହଙ୍ଗର ଷ୍ଟ୍ରାଇକ୍ ୱେପନ୍ ଭଳିଆ କେବେ ବ୍ୟବହାର କରିଥିଲେ ପ୍ରଥମ ଥର ଆମେ କେବେ ଅହମ୍ମଦାବାଦ ଆମର ଯେଉଁ କହୁଛେ ରାଇଟ୍ ଅହମ୍ମଦାବାଦରେ ମିଲ୍ ୱାର୍କରମାନଙ୍କ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ସେଥିରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଆମର କ'ଣ କହୁଥିଲେ ଯେ ହଙ୍ଗର ଷ୍ଟ୍ରାଇକ୍ଟା ତାଙ୍କର ୱେପନ୍ ଭଳିଆ ବ୍ୟବହାର କରିଥିଲେ ନେକ୍ସଟ କ'ଣ ପଚାରିଲା ଏମାନଙ୍କ ମଧ୍ୟରୁ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଇଣ୍ଡିଆର ହୁ ୱାଜ୍ ଦି ଫର୍ଷ୍ଟ ଡେପୁଟି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଜବାହରଲାଲ ନେହେରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆଜାଦ ନା ଗୁଲଜାରିଲାଲ ନନ୍ଦ କ'ଣ ଆଜି ଆସିବ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ବୋଲିକରି କାହାକୁ କହୁଛେ କିଏ ଥିଲେ କୁ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ମୁନ୍ନା ବାବୁ ଦେହ ଭଲ ଅଛି ବାପା ଆନ୍ସର ମନେ ରଖିବ ପିଲେ କ'ଣ ବଲ୍ଲଭଭାଇ ପଟେଲ ଆମର ରାଇଟ୍ ବଲ୍ଲଭଭାଇ ପଟେଲ ଆମର ପ୍ରଥମ ଡେପୁଟି ପିଏମ୍ ଥିଲେ ବୋଲିକରି କହୁଛେ କାହାକୁ ଯେ ବଲ୍ଲଭଭାଇ ପଟେଲ ତାମାନେ କହୁଛେ ନେକ୍ସଟ କ'ଣ ପଚାରିଲା ଏଇଠି କିଛିଟା ରିଭୋଲ୍ଟ ଦେଇଛି ତମକୁ ପଚାରିଛି କ'ଣ ନା ଇନକରେକ୍ଟଲି କେଉଁଟା ମ୍ୟାଚ୍ ହେଇଛି ତମକୁ କ'ଣ ପଚାରିଲା ଏଇଠି ନା କିଛିଟା ରିଭୋଲ୍ଟ ଦେଇଛି ଆଉ ତମକୁ କ'ଣ କହିଛି ନା ଇନକରେକ୍ଟଲି ମ୍ୟାଚ୍ ବାଲାଟା କେଉଁଟା ହେଇଛି ବୋଲିକରି ପଚାରିଲା ଏଇଠି ଇମ୍ପୋର୍ଟ କେଉଁଟା ଆମର ଇନକରେକ୍ଟଲି ମ୍ୟାଚ୍ ହେଇଛି ରାଣୀ ଲକ୍ଷ୍ମୀବାଇ ଖାନ ବାହାଦୁର ଖାନ ତାପରେ ଦେଲା କ'ଣ ଏଠି କୁଅଁର ସିଂ ତାପରେ ଦେଲା ଆମର କ'ଣ ନା ନାନା ସାହେବ ତମକୁ କ'ଣ ପଚାରିଲା ଏଠି ଗିଭେନ୍ ବିଲୋ ଆର୍ ଦି ନେମ୍ ଅଫ୍ ଦି ପ୍ରମିନେଣ୍ଟ ଲିଡର୍ସ ତମକୁ ପଚାରିଲା କ'ଣ ନା ଇନକରେକ୍ଟଲି କେଉଁଟା ଆମର ହେଇଛି ବୋଲିକରି ପଚାରିଲା ଇନକରେକ୍ଟଲି କେଉଁଟା ଆମର ମ୍ୟାଚ୍ ହେଇଛି ଇନକରେକ୍ଟ କେଉଁଟା ଅଛି ଓଭିୟସ୍ କଥା ବୋଲେ କେଉଁଟା ମ୍ୟାଚ୍ ହେଇଥିବ କୁ ଆମର ଏଠି ନା ରାଣୀ ଲକ୍ଷ୍ମୀ ଆମର କେଉଁଠି ଝାନ୍ସି ଥିଲେ ରାଇଟ୍ ଖାନ ବାହାଦୁର ଖାନ ଆମର ରୁହେଲାକାଣ୍ଡ ଠିକ୍ ଅଛି କୁଅଁର ସିଂ ଆମର ଶାହାବାଦ କୁ ବିହାର କଥା କୁହ ଠିକ୍ ଅଛି ନାନା ସାହେବ ଆମର କାନପୁର ଆମର ଠିକ୍ ଅଛି ଭୁଲ ଦେଲେ କେଉଁଟା ହେଲା ଅପସନ୍ ଏଇଟା ଆମର ଭୁଲ ହେଲା ବିଲକୁଲ ଭାବିବା କଥା ନାହିଁ ବୋଲେ ଆଖି ବୁଝିକି ଆସି ଦେଇପାରିବ ଦ୍ୱିତୀୟ ଦିଦି ପିଲାଙ୍କୁ ଟିକେ ଡାକ ଟିକେ ମା ଜଲ୍ଦି ଜଲ୍ଦି ଟିକେ ନେକ୍ସଟ କ'ଣ ପଚାରିଲା ଏମାନଙ୍କ ମଧ୍ୟରେ ପିଲେ କେଉଁ ଆର୍ଟିକଲ ହିସାବରେ ବିଧାନ ପରିଷଦର କ୍ରିଏସନ୍ କିମ୍ବା ଆବୋଲିସନ୍ ଉପରେ ଡିଲ୍ କରୁଛି ଏମାନଙ୍କ ମଧ୍ୟରୁ କେଉଁ ଆର୍ଟିକଲଟା ଆମର ବିଧାନ ପରିଷଦର କ୍ରିଏସନ୍ ଆଉ ବିଧାନ ପରିଷଦର ଆବୋଲିସନ୍ ଉପରେ ଡିଲ୍ କରୁଛି ଆର୍ଟିକଲ 167 ଆର୍ଟିକଲ 168 ଆର୍ଟିକଲ 169 ତାପରେ ଦେଲା ଆର୍ଟିକଲ 170 କ'ଣ ଆସିଲେ ଆସିବ ଏମାନଙ୍କ ମଧ୍ୟରୁ କେଉଁ ଆର୍ଟିକଲଟା ଆମର ଡିଲ୍ କରୁଛି ପଚାରିଲା କେଉଁଥିରେ ଯେ ଆମର ବିଧାନ ପରିଷଦର କ୍ରିଏସନ୍ ଆଉ ଆବୋଲିସନ୍ ଉପରେ ଡିଲ୍ କରୁଛି ବୋଲିକି ପଚାରିଲା ଆର୍ଟିକଲ 167 ଆର୍ଟିକଲ 168 ନା କ'ଣ ସବୁବେଳେ ମନେ ରଖିବ ପିଲେ ବିଧାନ ପରିଷଦର କ୍ରିଏସନ୍ ଆବୋଲିସନ୍ଟା ପାୱାରଟା କାହା ପାଖରେ ଅଛି ନା ଆମର ପାର୍ଲିଆମେଣ୍ଟ ପାଖରେ ପାୱାର ଅଛି ଜାଣିଛୁ କେମିତି କରୁଛି ନା କେବଳ ସିମ୍ପଲ ମେଜରରେ ପାର୍ଲିଆମେଣ୍ଟ ଆମର କରିପାରିବ
ଏଗୁଡ଼ାକ କେଉଁ ଆର୍ଟିକଲରେ ଲେଖା ହେଇଛି ନା ଆର୍ଟିକଲ 169 ମନେ ରଖିବ ଆର୍ଟିକଲ କେତେ କହିଲି ଆର୍ଟିକଲ 169 ଯଦି ନେକ୍ସଟ ଟାଇମ୍ ଯଦି ଭୁଲ କହିଲ ତେବେ ମାଡ଼ ଖାଇବ ସେମିତି ମୋତେ କୁହ ପିଲେ ଆମର କେତେଟା ରାଜ୍ୟରେ ବର୍ତ୍ତମାନ ଆମର ବିଧାନ ପରିଷଦ ଅଛି ମୋତେ କୁହ ବିଧାନ ପରିଷଦ ଆମର କେତେଟା ରାଜ୍ୟରେ ଆମର ଅଛି ମୋତେ କୁହ ବିଧାନ ପରିଷଦ ଆମର କେତେଟା ରାଜ୍ୟରେ ଅଛି ଟିକେ କୁହ ସାର୍ କରେଣ୍ଟ ବାପା ବର୍ଷା ପାଗରେ ପାଠ ପଢ଼ିବାର ମଜା ଅଲଗା ଟାଇପ୍ର ଜାଣିଛ ନା ବାପା ବର୍ଷା ପାଗରେ କରେଣ୍ଟ ଗଲେ ହେଲେ ଦେଖ ରେଟ୍ ବୋର୍ ହେଇଛି ଆଡ଼ୁ ବା ପାଠ ପଢ଼ୁଛ ଘରେ ଦେଖିଲେ କ'ଣ କହିବେ ଯେ ଘରେ ଦେଖିଲେ ଦେଖ ମୋ ପିଲା ବର୍ଷାରେ ବି କରେଣ୍ଟ ନଥିଲେ ହେଲେ ପାଠ ପଢ଼ୁଛି କହିକିରି ଘରେ ଖୁସି ହେବେ ଟିକେ ରାଇଟ୍ ସେଥିପାଇଁ ପାଠଟା ଟିକେ ପଢ଼ ବାପା ପଢ଼ିବ ବୋଲେ ଖୁସି ଟିକେ ଲାଗିବ ରାଇଟ୍ ଆଉ କ'ଣ ପଚାରିଲେ ଏଠି ନା କେତେଟା ରାଜ୍ୟରେ ବିଧାନ ପରିଷଦ ଅଛି କହିଲି ମନେ ରଖିବ ବୋଲେ ବର୍ତ୍ତମାନ ଆମର 6 ରାଜ୍ୟରେ ବିଧାନ ପରିଷଦ ଅଛି କେଉଁଠି କେଉଁଠି ଅଛି ମୋତେ କହିଦିଅ କେଉଁଠି କେଉଁଠି ଆମର ବିଧାନ ପରିଷଦ ଅଛି ମୋତେ କହିଦିଅ ଜାଣିଛ ବୋଲେ କେଉଁଠି କେଉଁଠି ଅଛି ଆମର କେଉଁଠି ଅଛି କୁହ ଆମର ବିହାରରେ ଅଛି ଜାଣିଛ ଆଉ କେଉଁଠି ଅଛି କୁହ ୟୁପିରେ ଅଛି ଜାଣିଛ ଆଉ କେଉଁଠି ଅଛି କୁହ ଆମର ମହାରାଷ୍ଟ୍ରରେ ଅଛି ଜାଣିଛ ଆଉ କେଉଁଠି ଅଛି କୁହ ଆମର ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଆଉ ଗୋଟେ ରାଜ୍ୟ ରହିଲା ସାଉଥରେ ନାଁଟା ଟିକେ ନିଜେ ଟିକେ କହିଦେବ ବୋଲେ ଖୁସି ଟିକେ ଲାଗିବ କ୍ଲିଅର ଦେଖାଲା ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା ପାଇଁ କ'ଣ ପଚାରିଲା ଇଏ ଇଗ୍ନୋର କର ହଁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା ତମକୁ ଦେଇଛି କ'ଣ ଏଠି ନା ମ୍ୟାଚ୍ କରିବାକୁ ଦେଇଛି ଲିଷ୍ଟ ୱାନ୍ ଆଉ ଲିଷ୍ଟ ଟୁକୁ କ'ଣ କହିଛି ଏଠି ନା ଲିଷ୍ଟ ୱାନ୍ ଆଉ ଲିଷ୍ଟ ଟୁକୁ ତମକୁ ଏଠି ମ୍ୟାଚ୍ କରିବା ପାଇଁ କହିଛି ଲର୍ଡ କ୍ଲାଇଭ୍ ଲର୍ଡ ୱେଲେସ୍ଲି ଲର୍ଡ ଡାଲହାଉସି ତାପରେ ତାପରେ କ'ଣ ପଚାରେ କର୍ଣ୍ଣାଟକଟା ମୁଁ ଛାଡ଼ିଥିଲି ଭେରି ଗୁଡ୍ ମାନସ କ'ଣ ପଚାରିଲେ ଏଠି ନା ଆମର ଏଠି ଲର୍ଡ ଡାଲହାଉସି ଆଉ ଲର୍ଡ କରୁଛନ୍ ତମକୁ କହିଲା କ'ଣ ଏଠି ମ୍ୟାଚ୍ କରିବା ପାଇଁ କହିଲା କ'ଣ ନା କିଏ କେଉଁ ପଲିସି ଆଣିଥିଲେ ବୋଲି କହିଲା ଲର୍ଡ କ୍ଲାଇଭ୍ ଲର୍ଡ ୱେଲେସ୍ଲି ଲର୍ଡ ଡାଲହାଉସି ଲର୍ଡ କର୍ଜନ୍ ସମସ୍ତଙ୍କର ମୋତେ ଏଟା ଆନ୍ସର ଦରକାର ଯିଏ ବି ଏଇଟା ଭୁଲ କହିଲା ମନେ ରଖିକିରି ବାଡ଼େଇବା ପାଇଁ ମୁଁ ଚେଷ୍ଟା କରିବି ସେଥିପାଇଁ କହୁଛି ସମସ୍ତେ ଏ କ୍ୱେଶ୍ଚିନ୍ର ଆନ୍ସର ଦିଅ ମୋତେ ସମସ୍ତଙ୍କର ଆନ୍ସର ଦରକାର କ୍ୱେଶ୍ଚିନ୍ର କାହାର ଜଣଙ୍କର ବି ଏଠି ଭୁଲ ହବାର ନାହିଁ ଯେମିତି କ୍ୱେଶ୍ଚିନ୍ଟାରେ ସେଇ ହିସାବରେ ଚେଷ୍ଟା କରିକି ମୋତେ କହିବାର ଅଛି ଟିକେ କ'ଣ ଆନ୍ସର ଆସିବ କହୁଥିଲେ କିଏ କେଉଁଟା ଆମର ଇମ୍ପ୍ଲିମେଣ୍ଟ କରିଥିଲେ କହୁଛେ ବାରମ୍ବାର ଆମେ ଜାଣିଛେ କ'ଣ ଆମେ ଜାଣିଛେ କହୁଥିଲେ ଏଇ ଯେଉଁ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କଥା କହୁଛେ ଏଇଟା କାହା ଟାଇମ୍ରେ ହେଇଥିଲା କୁହ ନା ଲର୍ଡ ଡାଲହାଉସି ରାଇଟ୍ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କଥା ଯେତେବେଳେ କହୁଛେ ସେଥିପାଇଁ ଆମର ହେଲା କ'ଣ ନା ପିଲେ ସି କି ମୋର କ'ଣ ନା ଆମର ସି କି ମୋର 3 ହେଇଗଲା ସି କି 3 ବୋଲେ କେବଳ ଗୋଟେ ଖାଲି ଅଛି ବୋଲେ ଅପସନ୍ ବିଟା ମୋର ଅଛି ଆଖି ବୁଝିକି ମୋର ଆନ୍ସର ମୋର କ'ଣ ହେଲା ଅପସନ୍ ବି ମୋର ଏଠି ଆଖି ବୁଝିକି ଆନ୍ସର ହେଇଗଲା କିଛି ତୁମକୁ ଭାବିବାର ଥିଲା କି ଏଠି ବିଲକୁଲ କିଛି ଭାବିବାର ନଥିଲା ଆଖି ବୁଝିକି ମୋର କ'ଣ ନା ଅପସନ୍ ବି ଆମର କ୍ଲିଅର ଦେଖାଲା ଲର୍ଡ ୱେଲେସ୍ଲି ସବସିଡିରି ଆଲାଏନ୍ସ ଲର୍ଡ କର୍ଜନ ଆମର ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ ଆଉ ଲର୍ଡ କ୍ଲାଇଭ୍ ଆମର କ'ଣ ନା ଡୁଏଲ୍ ଗଭର୍ଣ୍ଣମେଣ୍ଟ ଇନ୍ ବେଙ୍ଗଲ ସେଥିପାଇଁ ଆନ୍ସର ହେଉଛି ଅପସନ୍ ବି ଶ୍ରାବଣୀ ଦିଦି ମାଡ଼ ଖାଇବା ପାଇଁ ଏମିତି କହିବ ହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଭଗତ ସିଂ ସୁଖଦେବ ଆଉ ରାଜଗୁରୁଙ୍କୁ କେବେ ଏକ୍ଜିକ୍ୟୁଟ କରାଇଥିଲା ଭଗତ ସିଂ ସୁଖଦେବ ଆଉ ରାଜଗୁରୁ କଥା ଯେତେବେଳେ କହୁଛେ ଏମାନଙ୍କୁ ପିଲେ କେବେ ଏମାନଙ୍କୁ ଏକ୍ଜିକ୍ୟୁଟ କରାଇଥିଲା ମାନେ କେବେ ଏମାନଙ୍କୁ ମାନେ ଶହୀଦ ଏମାନେ ହେଇଥିଲେ କେବେ ଅଲରେଡ଼ି ପିଲେ ଏଇଟା 2014 ମସିହାର ଏସବୁ ପରୀକ୍ଷାରେ ପଚାରି ସାରିଛି 2014 ଏସବୁ ପରୀକ୍ଷାରେ ଅଲରେଡ଼ି ଏଇଟା ପଚାରି ସାରିଛି ଏଠି କ'ଣ ଆନ୍ସର ଆସିବ ଭଗତ ସିଂ ସୁଖଦେବ ରାଜଗୁରୁ କଥା ଯେତେବେଳେ କହୁଛେ ଏମାନେ କେବେ ଏମାନଙ୍କୁ ଏକ୍ଜିକ୍ୟୁଟ କରାଇଥିଲା କେବେ ହେଇଥିଲା ନା 23 ମାର୍ଚ୍ଚ 1931 ରାଇଟ୍ କ'ଣ ଆମର କହୁଛି ପିଲେ 23 ମାର୍ଚ୍ଚ 1931 ଭଗତ ସିଂ ସୁଖଦେବ ଆଉ ରାଜଗୁରୁକୁ ଆମେ ଏକ୍ଜିକ୍ୟୁଟ କରିଥିଲେ ବୋଲି କହୁଛେ ବା ଫାଶୀ ଦେଇଥିଲେ ବୋଲି କହୁଛେ କ୍ଲିଅର ଦେଖାଲା ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା କ'ଣ ପଚାରିଲେ ଏଠି ନେକ୍ସଟ କ୍ୱେଶ୍ଚିନ୍ ଆମର ଏଠି ଲ୍ୟାଣ୍ଡ ରେଭେନ୍ୟୁ ଅଣ୍ଡର ଟିପୁ ସୁଲତାନ ତମକୁ ପଚାରିଲା କ'ଣ ନା ଟିପୁ ସୁଲତାନ ଟାଇମ୍ରେ ଲ୍ୟାଣ୍ଡ ରେଭେନ୍ୟୁଟା କେଉଁ ଟାଇପ୍ରେ ଥିଲା ବା କେଉଁ ହିସାବରେ ଆମେ କଲେକ୍ଟ କରୁଥିଲେ ମେନଲି ଆମର ରେଭେନ୍ୟୁ ଅଫିସର ଦ୍ୱାରା କରୁଥିଲେ ବା କଲେକ୍ଟେଡ୍ ବାଇ ଗଭର୍ଣ୍ଣମେଣ୍ଟ ଅଫିସିଆଲ କଲେକ୍ଟେଡ୍ ବାଇ ଇଣ୍ଟରମିଡ଼ିଏଟରି ତାପରେ ଲେଖିଲା କ'ଣ ୱାଜ୍ ନଟ୍ ଏଲାଉ ଟୁ ଗୋ ଇନ୍ ଟୁ ଦି ହ୍ୟାଣ୍ଡସ୍ ଅଫ୍ ଦି ସୁଲତାନ ତମକୁ ପଚାରିଲେ ଏଠି କ'ଣ ଆମର ନା ଟିପୁ ସୁଲତାନ ଟାଇମ୍ରେ ପିଲେ ଲ୍ୟାଣ୍ଡ ରେଭେନ୍ୟୁଟା ଆମର କେମିତି କଲେକ୍ଟ ହେଉଥିଲା ପଚାରିଲା ଟିପୁ ସୁଲତାନ ଟାଇମ୍ରେ ଲ୍ୟାଣ୍ଡ ରେଭେନ୍ୟୁଟା ଆମର କେମିତି ହେଉଥିଲା ବୋଲି ପଚାରିଲା କ'ଣ ଆନ୍ସର ଆସିବ କୁ ମନେ ରଖିବ ପିଲେ କ'ଣ ମନେ ରଖିବ ଏଠି ନା ଇଟ୍ ୱାଜ୍ କଲେକ୍ଟେଡ୍ ଥ୍ରୁ ରେଭେନ୍ୟୁ ଅଫିସର୍ସ କିଛି ରେଭେନ୍ୟୁ ଅଫିସର୍ସ କିଛି ଥିଲେ ଯାହାଙ୍କ ଦ୍ୱାରା କରାହେଉଥିଲା ସେଥିପାଇଁ ଆନ୍ସର ହେଉଛି ଅପସନ୍ ଏ ହେଉଛି ଏହାର ଆନ୍ସର ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ପଚାରିଲା ମହାତ୍ମା ଗାନ୍ଧୀଙ୍କୁ ଯେବେ ଆସିନେଟେଡ୍ କରାଗଲା ଏମାନଙ୍କ ମଧ୍ୟରୁ କିଏ କହିଥିଲେ କ'ଣ ନା ନନ୍ ୱିଲ୍ ବିଲିଭ୍ ଦାଟ୍ ଏ ମେନ୍ ଲାଇକ୍ ଦିସ୍ ଇନ୍ ଦି ବଡି ଆଣ୍ଡ ସୋଲ୍ ଇଭର୍ ୱାକ୍ଡ ଅନ୍ ଦିସ୍ ଅର୍ଥ କ'ଣ ଆସିଲେ ଆସିବ ତମକୁ କ'ଣ ପଚାରିଲା ଏଠି କ'ଣ ତମକୁ ପଚାରିଲା ଏଠି ନା ଯେବେ ମହାତ୍ମା ଗାନ୍ଧୀଙ୍କର ପିଲେ ଏ ଯେଉଁ ଆସିନେଟେଡ୍ ବା ଫାଶୀ ଦିଆଯାଇଥିଲା
सेबे ए स्टेटमेंटा किए देथिले ली पछला आउ थरे कहू छी कोन पछला एडी व्हेन महात्मा गांधी वाज असेसिनेटेड व्हेन महात्मा गांधी जेबे हम महात्मा गांधी को नाम असेसिनेटेड कराइथिला ए मानको मधेरु ए जो स्टेटमेंटा किए कहिथिले कोन स्टेटमेंट देछि हमर एठी ना नॉन विल बिलीव दैट कोन लिखले एठी बिले केही भी हमर एठी कोन ना बिलीव करिवेनी जे कोन ए मेन लाइक दिस इवर एग्जिस्टेड बिली करी मन रखिब इट वाज सेड बाय आल्बर्ट आइनस्टाइन का कथा कहू एटा अमर आल्बर्ट आइनस्टाइन ए स्टेटमेंटा देते बिल्कुल भूलिबनी जीवन रे पिले आल्बर्ट आइनस्टाइन ए स्टेटमेंटा कही ऑप्शन सी होची आंसर ऑप्शन सी आल्बर्ट आइनस्टाइन नॉट ऑप्शन डी नेक्स्ट क्वेश्चन अमर कौन पचारा ए मानक मधुर कौ डीपीएसपी डर ये गांधी फिलोसफी सहित जड़ित एमानक मधेर को डीपीएसपी डा गांधी को फिलोसफी सहित जड़ित ता सहित आ गोटे काम कौन थी ना सबु आर्टिकल गुडा मते कहिबो एटी सबु आर्टिकल गुडा भी कहिबो इक्वल पे फॉर इक्वल वर्क केते नंबर आर्टिकल को ना जानिछे बोले आर्टिकल 39 कथा जानिछे फ्री लीगल एड टू द पुअर केते नंबर आर्टिकल कथा को आर्टिकल 39 ए बोली के जानिछे प्रोविजन ऑफ स्लॉटर ऑफ काउस आमे कोन जानिछे आगे मद तापरे मांस मद केते थिला 47 मांस केते थिला 48 मन पड़छ कोन कहली तापरे प्रोटेक्शन ऑफ मॉन्यूमेंट केते कहितली को 49 बोली के कहितली ताहले आंसर होची कोन ऑप्शन सी होची यार आंसर बुझा पड़ा कोन कहली आंसर हमर कोन डी ऑप्शन सी होची यार आंसर आर्टिकल केते आर्टिकल 47 आर्टिकल 48 रे हमर नहीं आर्टिकल 47 रे हमर स्लॉटर ऑफ काउस ऊपर लिखाई छली के कोच क्लियर दिखला एति की कथा टिके बोले मन रखिबो नहले कष्ट लागियो नेक्स्ट कोन पचला एटी ए माने मधे कोन पचला ना आयम जो चनु शर्मिला कथा कहूचे सीए अमर को राज्य को बिलोंग करछंती दी फेमस सिविल राइट एक्टिविस्ट का कथा कहूचे ए जो आयम शर्मिला कथा तळ कहूचे सी बिलोंग्स टू व्हिच स्टेट सी अमर को राज्य को बिलोंग करछंती मणिपुर त्रिपुरा हिमाचल प्रदेश ना आसाम कोन आंसर आसे को दीदी अमर को राज्य को बिलोंग करछंती दीदी आमर को राज्य को बिलोंग करछंती केबे भी भूलिबनी दीदी को नाडा बहुत भलो लोकटा आउ आंसर होची मोर कोन ना सी बिलोंग्स टू मणिपुर आउ जा को हमें आयरन लेडी ऑफ मणिपुर भी कहू छे कोन कहू छे ताको हमें आयरन लेडी ऑफ मणिपुर बोली के भी दीदी ही माने कहू छे नेक्स्ट क्वेश्चन हमर कोन पचला ए मानक मधुर कोटा गोटे क्लासिकल लैंग्वेज नाही बोली के पचला ए मानक मधुर कोटा गोटे आम इंडिया रे पिले क्लासिकल लैंग्वेज दर्जा में देने ओडिया को देने ना पाली को देने ना कन्नड़ को देने ना तेलुगु को देने कोटा आम क्लासिकल लैंग्वेज स्टाटस आम देने लिखकर कहचे एम मधुर को लैंग्वेज टाइम क्लासिकल लैंग्वेज स्टाटस दर्जा पाई बोलकर कहला कौटा पाइनी को आम पालीटा पाइनी रईट ओडिया अच्छे कन्नड़ अच्छे तेलुगु अच्छे ये सब कौन ना क्लासिकल लैंग्वेज स्टाटस आम देखे कहे कौटा कौटा ना छटा भाषा को क्लासिकल लैंग्वेज स्टाटस देचे कोडा कोडा अमर अच्छे को संस्कृत अच्छे तेलुगु अच्छे तमिल अच्छे ओडिया अच्छे मलयालम अच्छे आउ गोटे नाम कन्नड़ अच्छे लिखे तो छटा लैंग्वेज एम अच्छा जहाँ को भी आम क्लासिकल लैंग्वेज दर्जा देख बोले हिंदी भी आम कौन क्लासिकल लैंग्वेज दर्जा पाए ना बोलिक लोक मैंने कहते नेक्स्ट कौन पचार ना 1964 जवाहरलाल नेहरू डेथ पर किए एमानक मधेरु एक्टिंग प्राइम मिनिस्टर हेले लेकर पचारा तुमको कौन पचारा ये ना हु बिकेम दि एक्टिंग प्राइम मिनिस्टर ऑफ इंडिया आफ्टर दि डेथ ऑफ जवाहरलाल नेहरू को डेथ पर एक्टिंग प्राइम मिनिस्टर भाव में क्या आम अपॉइंट करते किए थे वीपी सिंह मोराजी देसाई गुलजारीलाल नंदा ना चौधरी चरण सिंह किए आमर किए एक्टिंग प्राइम मिनिस्टर किए मन रख किए गुलजारीलाल नंद राइट आंसर हो मोर कौन ना गुलजारीलाल नंद आम होती एक्टिंग प्राइम मिनिस्टर आम होती से टाइम तापर लाल बहादुर शास्त्री हेले बट लाल बहादुर शास्त्री डेथ पर आउ थे गुलजारीलाल नंद आउे कौन क्लीयर दिखाला नेक्स्ट क्वेश्चन आम देखा बोले एमान मध्य कौटा गोटे जुपिटर सेटेलाइट ना लिखकर पचारा विच अफ दि फलोइंग इज नट ए सेटेलाइट अफ जुपिटर एम पहले जुपिटर गोटे सेटेलाइट ना यूरोपा ना कालिस्टो नहीं, ना गैनिमेड नहीं, ना डेमोस नहीं, कोटा अमर जुपिटर रो गोटे सेटेलाइट नहीं, टिके भाभी टिके कोई दियो, टिके भाभी के भी यार आंसर का
ଇଜିଲି ଦେଇପାରିବ, ଆରାମରେ ଦେଇପାରିବ ଟିକେ, ଜଷ୍ଟ ଖାଲି କୋଶ୍ଚିନ୍ ଟିକେ ଯଦି ଭାବିବ ବୋଲେ ଆନ୍ସର୍ ମିଳିଯିବ। କ'ଣ ଆନ୍ସର୍ ଆସିବ କହିଲେ, କ'ଣ ପଚାରିଲା ଏଇଠି ନା ଜୁପିଟରର କେଉଁଟା ସାଟେଲାଇଟ୍ ନାହିଁ ବୋଲିକି ପଚାରିଲା, ଜୁପିଟରର କେଉଁଟା ସାଟେଲାଇଟ୍ ନାହିଁ, କେଉଁଟା ନାହିଁ କହିଲେ ଡେଇମୋଷ୍ଟ ଆମର ଜୁପିଟରର ନାହିଁ। ଡେଇମୋଷ୍ଟଟା କାହାର ସାଟେଲାଇଟ୍ କୁ ନା ସଟନ୍ର ସାଟେଲାଇଟ୍ ରେଟ୍, ଶନିର ସାଟେଲାଇଟ୍ ହେଉଛି ଡେଇମୋଷ୍ଟଟା। ଜୁପିଟରର କେତେଟା ସାଟେଲାଇଟ୍ ଅଛି ନା ଜୁପିଟରର ବର୍ତ୍ତମାନ ଆମର 60ଟା ଖଣ୍ଡେ ନୋନ୍ ସାଟେଲାଇଟ୍ ଅଛି, ରାଇଟ୍। କିନ୍ତୁ ଯେଉଁ ଡେଇମୋଷ୍ଟ କଥା କହୁଛେ ଏଇଟା ଆମର ସାଟର୍ନର ସାଟେଲାଇଟ୍ ବୋଲିକରି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା, ଦି ଏନର୍ଜି ଅଫ୍ ସନ୍ ବା ସନ୍ର ଆମ ଏନର୍ଜିଟା କେମିତି ବାହାରୁଛି ବୋଲିକରି ପଚାରିଲା ଏଠି। କ'ଣ ଆଜି ଆସି କହୁଥିଲେ ତୁମକୁ ପଚାରିଲା କ'ଣ ଏଠି ନା ଦି ଏନର୍ଜି ଅଫ୍ ସନ୍ ବା ସନ୍ର ଏନର୍ଜିଟା ଆମର, ରାଇଟ୍, ସନ୍ର ଏନର୍ଜିଟା ଆମର କେମିତି ପ୍ରଡ୍ୟୁସ୍ ହେଉଛି, ଏମିସନ୍ରେ, ଫିଜନ୍ରେ ନା ଫ୍ୟୁଜନ୍ରେ ନା ଟେମ୍ପରେଟ୍ ଏମିସନ୍। କ'ଣ ଆନ୍ସର ଆସିବ କୁହ, ପଚାରିଲା କ'ଣ ଏଇଟା ଆମର ବୋଲେ ନା ସନ୍ର ଏନର୍ଜିଟା ଆମର କେଉଁଠି ଆମର ବାହାରୁଛି, ଫୋଟୋ ଇଲେକ୍ଟ୍ରିକ୍ ଏମିସନ୍ କଥା ଯେତେବେଳେ କହୁଛେ, ତାପରେ ନ୍ୟୁକ୍ଲିଅର୍ ଫିଜନ୍, ନ୍ୟୁକ୍ଲିଅର୍ ଫ୍ୟୁଜନ୍ ନା ଟେମ୍ପରେଟ୍ ଏମିସନ୍, କ'ଣ ଆନ୍ସର ଆସିବ କୁହ, ଏମାନଙ୍କ ମଧ୍ୟରୁ କ'ଣ ଆନ୍ସର ଆସିବ କୁହ ବୋଲେ ମନେ ରଖିବ, ବୋଲେ କ'ଣ ମନେ ରଖିବ ନା ନ୍ୟୁକ୍ଲିଅର୍, ନ୍ୟୁକ୍ଲିଅର୍ ଫ୍ୟୁଜନ୍, ରାଇଟ୍। କାହା କଥା ଆମର କହୁଛି ଯେ ନ୍ୟୁକ୍ଲିଅର୍ ଫ୍ୟୁଜନ୍ ଦ୍ୱାରା ଆମର ଏ ଯେଉଁ ସନ୍ର ଏନର୍ଜିଟା ଏମିଟ୍ ହେଉଛି ବୋଲିକରି କହୁଛେ। ଫ୍ୟୁଜନ୍ ହେଉଛି, ଫ୍ୟୁଜନ୍ ହେଉଛି, ଦୁଇଟା ଜିନିଷ ହେଉଛି, ଗୋଟେ ହେଲା ଫିଜନ୍ ଆଉ ଗୋଟେ ଫ୍ୟୁଜନ୍। କ'ଣ କହିଲି, ଗୋଟେ ହେଲା ଫିଜନ୍ ଆଉ ଗୋଟେ ହେଉଛି ମୋର କ'ଣ ଏଠି ନା ଫ୍ୟୁଜନ୍। ଆଉ ଏଇଟା ଯେଉଁ ସନ୍ଲାଇଟ୍ କଥା କହୁଛେ ଏଇଟା କେଉଁଥିରେ ମିଳେ, ଏଇଟା ଆମର ଫ୍ୟୁଜନ୍ରେ ମିଳେ ବୋଲିକରି କହୁଛେ। ବୁଝାପଡ଼ିଲା କ'ଣ କହିଲି, ଫିଜନ୍ର ବେସିକ୍ ଅର୍ଥ କ'ଣ ବୋଲେ ନା ୟାର ମିନିଂ ବି ଜାଣିଥାଉ, ଫିଜନ୍ ମାନେ କ'ଣ ଆଉ ଫ୍ୟୁଜନ୍ ମାନେ କ'ଣ ହେଲା। ଫିଜନ୍ର ହେଉଛି କ'ଣ ନା ଫିଜନ୍ରେ ବେସିକାଲି ହେଉଛି କ'ଣ ନା ବ୍ରେକ୍ଡାଉନ୍ ହେଉଛି। କ'ଣ କହୁଛି ନା ଗୋଟେ ବଡ଼ ଗୋଟେ ଆଇସ୍ ଗୋଟେ ଏଲିମେଣ୍ଟ ଗୋଟେ ଆମର ହେଲା, ଯେତେବେଳେ ଆମର କ'ଣ ଫିଜନ୍ କଥା ଯେତେବେଳେ କହୁଛେ, ଫିଜନ୍ରେ ଆମର ବ୍ରେକ୍ ହେଇକରି ଦୁଇଟା ଛୋଟ ଛୋଟ ବାହାରିଲା, ସିଏ ହେଉଛି ମୋର କ'ଣ ଫିଜନ୍। ଫ୍ୟୁଜନ୍ ହେ ମାନେ ଭାବ ମିଶିବାଟା, ଫ୍ୟୁଜନ୍ ମାନେ କ'ଣ ମିଶିବାଟା, ଯେତେବେଳେ ଦୁଇଟା ଛୋଟ ଛୋଟ ମିଶିକରି ଗୋଟେ ବଡ଼କୁ ଅଛି ତାକୁ ଆମେ ଫ୍ୟୁଜନ୍ ବୋଲିକରି କହୁଛେ। ବାପା ଅଡିଏନ୍ସ କମ୍ ଆଉଛ, କମ୍ପ୍ୟୁଟର କଲେ ରେକର୍ଡ଼ ଅଛି ଦେଖିଦିଅ ବାପା, ମାନେ ତମେ ଏଟଲିଷ୍ଟ ତମେ ମୋତେ କୁହ 200 ପିଲା ଆଣିବାକୁ ମୁଁ କମ୍ପ୍ୟୁଟର ଷ୍ଟାର୍ଟ କରିବି, ଅନଲାଇନ୍ ସେ ପିଲା ନହେଲେ ମୁଁ ବିଲକୁଲ ପଢ଼େଇବିନି ବାପା। ବୁଝାପଡ଼ିଲା ତ, ଜଣେ ଦୁଇ ଜଣ ପାଞ୍ଚ ଜଣ ପିଲା କହିଲେ କେବେ ଷ୍ଟାର୍ଟ କରିପାରିବେ ବାପା, 200-300 ପିଲା ତମେ ଆଣ, ମୁଁ ଡେଫିନେଟଲି କମ୍ପ୍ୟୁଟର ଷ୍ଟାର୍ଟ କରିବି ବାପା। ବୁଝାପଡ଼ିଲା କ'ଣ କହିଲି ତ, କମ୍ପ୍ୟୁଟର କୋଶ୍ଚିନ୍ ପାଇଁ ମୋତେ ପିଲା ଦରକାର ବାପା, ପାଠ ପିଲାଙ୍କ ଟିକେ ନିଡ୍ ଯେଉଁଟା ସେଇ ହିସାବରେ କାମ କରିବାକୁ ପଡ଼ୁଛି, କ୍ଲିଅର ଏତିକି ହେଲା। ହଉ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ବେଲେ କ'ଣ ପଚାରିଲା ଏଠି, ଏମାନଙ୍କ ମଧ୍ୟରୁ ପ୍ରଥମ ଏସିଆନ୍ କଣ୍ଟ୍ରି ଯିଏକି ମାର୍ସ ପହଞ୍ଚିଥିଲା, ପ୍ରଥମ ଏସିଆନ୍ କଣ୍ଟ୍ରି ଯିଏକି ଆମର ମାର୍ସ ପହଞ୍ଚିଥିଲା, ଜାପାନ, ପାକିସ୍ତାନ, ଇଣ୍ଡିଆ ନା ଚାଇନା, ମାର୍ସକୁ ଅର୍ବିଟ୍ କରିବାରେ ପ୍ରଥମ ଏସିଆନ୍ କଣ୍ଟ୍ରି କେଉଁଟା ଲେଖିକରି ପଚାରିଲା, ଏମାନଙ୍କ ମଧ୍ୟରୁ କ'ଣ ପଚାରିଲା ଏଠି ବୋଲେ, କ'ଣ ପଚାରିଲା ଏଠି ଆମର ବୋଲେ ଯେ ଜାପାନ, ପାକିସ୍ତାନ, ତାପରେ ଆମର କ'ଣ କହିଲା ବୋଲେ ଇଣ୍ଡିଆ ନା ଚାଇନା, ଯେଉଁଟାକି ଆମର କ'ଣ ଯେ ଯେଉଁଟାକି ଆମର କ'ଣ କଥା ଆମର ଯେ ଆମର ଏଠି ମାନେ ମାର୍ସ କଥା କହୁଛେ, କ'ଣ ଆନ୍ସର ଆସିବ କେଉଁଠି ବୋଲେ, କ'ଣ ଆନ୍ସର ଆସିବ କୁହ, ଫାର୍ଷ୍ଟ ଏସିଆନ୍ କଣ୍ଟ୍ରି ଟୁ ରିଚ୍ ଦି ଅର୍ବିଟ୍ ଅଫ୍ ଦି ମାର୍ସ, ପ୍ରଥମ ଇଣ୍ଡିଆନ୍ ମାନେ ଆମର ଏସିଆନ୍ କଣ୍ଟ୍ରି କେଉଁଟା, ମନେ ରଖିବା ବୋଲେ ଆନ୍ସର ହେଉଛି କ'ଣ ଆମର ଇଣ୍ଡିଆ ହିଁ, ରାଇଟ୍। ଏ ଯେଉଁ ମାର୍ସ ଅର୍ବିଟର ମିଶନ ବା ମୋ କଥା କହୁଛେ ମନେ ପଡ଼ୁଛି, ରାଇଟ୍, ଆନ୍ସର ହେଉଛି ଆମର ଇଣ୍ଡିଆ ହେଉଛି ଆମର ଆନ୍ସର, କ୍ଲିଅର ଦେଖାଲା, ଆନ୍ସର ହେଉଛି ମୋର କ'ଣ ଏଠି ଇଣ୍ଡିଆ। ନେକ୍ସଟ କ'ଣ ପଚାରିଲା, ଇକ୍ୱେଟରଟା ବେସିକାଲି କ'ଣ ବୋଲିକରି ପଚାରିଲା ଏଠି, ତୁମକୁ ପଚାରିଲା କ'ଣ ଇକ୍ୱେଟରଟା ବେସିକାଲି କ'ଣ, ଯେଉଁ ଲାଇନ୍ଟା ନର୍ଥ ଆଉ ସାଉଥ ପୋଲକୁ ଆମର କନେକ୍ଟ କରୁଛି, ଯେଉଁଟା ଆମର ମାନେ ଇମାଜିନ ଲାଇନ୍ଟା ଯେଉଁଟା ଆମର ମାନେ ନର୍ଥ ଆଉ ସାଉଥ ପୋଲର ମିଡ୍ୱେରେ ପାସ୍ କରିଛି, ଏଇଟା ଗୋଟେ କ'ଣ ଦେଖିଲା, ଗୋଟେ ବେଲ୍ଟ ଅଫ୍ ରିଙ୍ଗଟା ନା ଏକ୍ସିସ୍ ଅଫ୍ ରୋଟେସନ୍ଟା, ତୁମକୁ ପଚାରିଲା କ'ଣ ଇକ୍ୱେଟରଟା କେଉଁଟା ବୋଲିକରି ପଚାରିଲା, ବା ଇକ୍ୱେଟର ଆମର କାହାକୁ ରିପ୍ରେଜେଣ୍ଟ କରୁଛି ପଚାରିଲା ଏଠି, ଇକ୍ୱେଟରଟା ଏଠି କାହାକୁ ରିପ୍ରେଜେଣ୍ଟ କରୁଛି ବା କେଉଁ ଲାଇନ୍କୁ ଆମର ଇକ୍ୱେଟରଟା ରିପ୍ରେଜେଣ୍ଟ କରୁଛି, କ'ଣ ଆନ୍ସର ଆସିବ, ଇକ୍ୱେଟରଟା ଆମର କେଉଁ ଲାଇନ୍କୁ ବା କାହାକୁ ଆମର ଇକ୍ୱେଟରଟା ରିପ୍ରେଜେଣ୍ଟ କରୁଛି, ମନେ ରଖିଯାଇଛି କ'ଣ ଇକ୍ୱେଟର ମାନେ କ'ଣ, ଏଇଟା ଗୋଟେ ଇମାଜିନାରୀ ଲାଇନ୍ଟା କାହା ଭିତରେ କହୁଛି ଆମର ନା ଆମର କାହା ଭିତରେ, ଯେପରେ ମିଡ୍ୱେରେ ପାସ୍ କରୁଛି, ସପୋଜ୍ ଏଇଟା ଯଦି ଅର୍ଥ ହେଲା ଏଇଟା ଆମର ନର୍ଥ ପୋଲ, ଏଇଟା ଆମର ସାଉଥ୍ ପୋଲ ହେଲା, ଆଉ ଇଏ ହେଉଛି ମୋର ମିଡ୍ୱେରେ ପାସ୍ କଲା, ଇଏ ହେଉଛି ମୋର ଇକ୍ୱେଟରଟା, ତାହେଲେ ଆନ୍ସର ହେଉଛି ମୋର କ'ଣ ଅପସନ୍ ବି ହେଉଛି ଏହାର ଆନ୍ସର, କ୍ଲିଅର ଏତିକି ହେଲା। ଆନ୍ସର ହେଲା ଆମର କ'ଣ, ଆମର ଆନ୍ସର ହେଉଛି ଆମର ଏଠି ଅପସନ୍ ବିଟା। ନେକ୍ସଟ କ'ଣ ପଚାରିଲା ଏଠି, ଦେବନାମ ପିଆ ନାଁରେ ଆମେ କାହାକୁ ଜାଣୁଛେ, ଏମାନଙ୍କ ମଧ୍ୟରୁ ପିଲେ ଦେବନାମ ପିଆ କଥା ଯେତେବେଳେ କହୁଛେ, କାହାକୁ ଆମେ ଦେବନାମ ପିଆ ନାଁରେ ଜାଣୁଛେ,
କାହାକୁ ଆମେ ଦେବନାମ ପ୍ରିୟ କହୁଛେ, କନିଷ୍କକୁ କହୁଛେ, ତାପରେ ଆମର ଅଶୋକକୁ କହୁଛେ, ଖାରବେଳକୁ କହୁଛେ, ନା କାହାକୁ ଆମେ କହୁଛେ ଦେବନାମ ପ୍ରିୟା ବୋଲିକିରି? ଏମାନଙ୍କ ମଧ୍ୟରୁ ଦେବନାମ ପ୍ରିୟା ବୋଲିକିରି କାହାକୁ କହୁଛେ? ଯେଉଁ କ'ଣ ଗୀତ ଗୋଟେ ନାହିଁ ବୋଲେ ପିଆ ମେରେ, ଯେଉଁ କ'ଣ କ'ଣ ସବୁ ଗୀତ ଗୁଡ଼ା ଗାଇବାର ଛୋଟବେଳେ ନାହିଁ, ହଉ ୟାର ଆନ୍ସର କ'ଣ ଆସିବ? ଦେବନାମ ପିଆ ବୋଲି କାହାକୁ କହୁଛେ? କାହାକୁ ଏହାକୁ? ଅଶୋକଙ୍କୁ ଆମେ କ'ଣ କହୁଛୁ ଆମେ? ନା ଏ ଯେଉଁ ଦେବନାମ ପିଆ ବୋଲିକିରି କହୁଛେ କାହାକୁ? ଅଶୋକଙ୍କୁ ଆମେ ଦେବନାମ ପିଆ ବୋଲିକିରି କହୁଛୁ, ଜାଣିଥିବ। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଲା? ଏମାନଙ୍କ ମଧ୍ୟରୁ କେଉଁଟା ଇନକରେକ୍ଟ ଅଛି ବୋଲିକିରି ପଚାରିଲା। ଆଙ୍କ ମଧ୍ୟରୁ ବୋଲେ କେଉଁଟା ଇନକରେକ୍ଟ ଅଛି? ଜିରୋ ଡିଗ୍ରୀ ଲଙ୍ଗିଟ୍ୟୁଡ଼, ଯାହାକୁ ଆମେ ପ୍ରାଇମ୍ ମେରିଡିଆନ୍ କହୁଛେ, ଜିରୋ ଡିଗ୍ରୀ ଲଙ୍ଗିଟ୍ୟୁଡ଼ ଇକ୍ୱେଟର କହୁଛେ, ଜିରୋ ଡିଗ୍ରୀ ଲାଟିଟ୍ୟୁଡ଼କୁ ଆମେ ଇକ୍ୱେଟର କହୁଛେ, 23.5 ନର୍ଥକୁ ଆମେ ଟ୍ରପିକ୍ ଅଫ୍ କ୍ୟାନ୍ସର କହୁଛେ। ତମକୁ ପଚାରିଲା କ'ଣ, ଏମାନଙ୍କ ମଧ୍ୟରୁ କେଉଁଟା ଆମର ଇନକରେକ୍ଟଲି ମ୍ୟାଚ୍ ହେଇଛି ବୋଲିକିରି ପଚାରିଲା। ଯେଉଁମାନେ ପିଲେ ଲାଇକ୍ କରନ, କ୍ୱିକ୍ଲି ଟିକେ ଲାଇକ୍ ଟିକେ କରିବ, ତା ସହିତ ଜଲ୍ଦି ଟିକେ 100 ପିଲାକୁ ଆଣିବ ବୋଲି ଖୁସି ଟିକେ ଲାଗିବ ବୋଲେ। ଆଉ ପୁରା ମିକ୍ସ ବାଲା କ୍ୱେଶ୍ଚିନ୍ ଆଣୁଛି, ଆଉ କାଇଣ୍ଡ ଅଫ୍ ଭାବେ ଏଇଟା ଗୋଟେ ମକ୍ ଟେଷ୍ଟ ଦେଉଛନ୍ତି ହବ ଜିକେ ପାଇଁ, ହେଲା? ସେଇ ହିସାବରେ ପ୍ଲାନ୍ କରିକି ପଢ଼ିଲେ ଖୁସି ଟିକେ ଲାଗିବ। ଆଉ ୟାର ଆନ୍ସର କ'ଣ ଆସିବ? ଏମାନଙ୍କ ମଧ୍ୟରୁ କେଉଁଟା ଆମର ଇନକରେକ୍ଟ ଅଛି ବୋଲି କହୁଛେ? ସବୁବେଳେ ପିଲେ ମନେ ରଖିବା ପାଇଁ ଇଜି ଟ୍ରିକ୍ ଗୋଟେ କହୁଛି, ଦୁଇଟା କ୍ୱେଶ୍ଚିନ୍ ଆସେ, ଗୋଟେ ହେଉଛି କ'ଣ ଲଙ୍ଗିଟ୍ୟୁଡ଼, ଆଉ ଗୋଟେ ହେଉଛି କ'ଣ ନା ଲାଟିଟ୍ୟୁଡ଼। ଦୁଇଟା ତ ଶୁଣିଥିବ, ଗୋଟେ ହେଉଛି ମୋର କ'ଣ ଲଙ୍ଗିଟ୍ୟୁଡ଼, ଆଉ ଗୋଟେ ହେଉଛି କ'ଣ ଲାଟିଟ୍ୟୁଡ଼। ମନେ ରଖିବା ପାଇଁ କହୁଛି, ଲଙ୍ଗିଟ୍ୟୁଡ଼ ମାନେ ଦେଖ ପିଲେ ଲଙ୍ଗ୍ ଲଙ୍ଗ୍ ଲାଇନ୍, କ'ଣ କହୁଛି? ଲଙ୍ଗିଟ୍ୟୁଡ଼ ମାନେ ଲଙ୍ଗ୍ ଲଙ୍ଗ୍ ଲାଇନ୍ ମାନେ କ'ଣ କହୁଛି? ଏଇଟା ଯଦି ଅର୍ଥଟା ଯଦି ହେଲା ବେଲେ ଲଙ୍ଗ୍ ଲଙ୍ଗ୍ ଲାଇନ୍ ମାନେ ଗୋଟା, ଇଏ ହେଉଛି ମୋର ସବୁ ଲଙ୍ଗିଟ୍ୟୁଡ଼ ଗୁଡ଼ାକ। କ'ଣ କହୁଛି? ଇଏ ହେଉଛି ମୋର ଲଙ୍ଗିଟ୍ୟୁଡ଼ ଗୁଡ଼ାକ। ଲାଟିଟ୍ୟୁଡ଼ ବେଲେ କେଉଁଟା କହିଲି? ନା ଏ ହରିଜେଣ୍ଟାଲ ଲାଇନ୍ ଗୁଡ଼ା ହେଉଛି ମୋର ଏଠି ଲାଟିଟ୍ୟୁଡ଼। କ୍ଲିୟର ହେଇଗଲା? ଏଇ ହରିଜେଣ୍ଟାଲ ଲାଇନ୍ ଗୁଡ଼ା ହେଉଛି ମୋର ଏଠି ଲାଟିଟ୍ୟୁଡ଼। ଏଠି ତାହେଲେ ହେଉଛି ମୋର କ'ଣ ଏଠି? ନା ଏଇ ଯେଉଁ ଇକ୍ୱେଟରଟା ହେଉଛି ମୋର, ଏଇଟା ହେଉଛି ଇକ୍ୱେଟରଟା। ଇକ୍ୱେଟର ହେଉଛି କ'ଣ? ଏଇ ଯେଉଁ ଲାଇନ୍ଟା ଦେଖୁଛ ପିଲେ, ଏଇ ଯେଉଁ ମଝି ଲାଇନ୍ଟା ହେଲା ମୋର କ'ଣ ଇକ୍ୱେଟରଟା। ଯଦି ଏ ଲାଇନ୍ଟା ମୋର ଯଦି ଇକ୍ୱେଟର ଯଦି ହେଲା ଯଦି ବେଲେ ଆନ୍ସର ତାହେଲେ ମୋର କ'ଣ ହେବ? କୁହ, ଭୁଲ ମୋର କେଉଁଟା ଅଛି କୁହ? ନା ଏଇ ଯେଉଁ ଜିରୋ ଡିଗ୍ରୀ ଲଙ୍ଗିଟ୍ୟୁଡ଼ଟା ଯେଉଁ ଇକ୍ୱେଟର ଲେଖିଲା, ଏଇଟା ମୋର ଭୁଲ ହେଇଗଲା। କ୍ଲିଅର ଦେଖିଲା? ଆନ୍ସର ତାହେଲେ ହେଲା ମୋର କ'ଣ ଏଠି? ଆନ୍ସର ମୋର କ'ଣ ହେଲା ଏଠି? ଅପସନ୍ ବିଟା ମୋର ଏଠି ଭୁଲ ଅଛି ବୋଲିକରି କହୁଛି, ହେଲା? ଇଏ ହେଇଗଲା ମୋର କ'ଣ? ଇଏ ହେଇଗଲା ମୋର ଇକ୍ୱେଟର, ଠିକ୍ ଅଛି। ପ୍ରାଇମ୍ ମେରିଡିଆନ୍ କଥା କହିଲେ, ଇଏ ମୋର ହେଇଗଲା କ'ଣ? ପ୍ରାଇମ୍ ମେରିଡିଆନ୍, ଏଇ ଯେଉଁ ଜିରୋ ଡିଗ୍ରୀ ବେଲା ଗଲା ବେଲେ ଇଏ ହେଉଛି ମୋର କ'ଣ? ପ୍ରାଇମ୍ ମେରିଡିଆନ୍ଟା। 23.5 ଟ୍ରପିକ୍ କ୍ୟାନ୍ସର ବେଲେ ଇଏ ହେଉଛି ମୋର କ'ଣ ଏଠି? ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରଟା। 23.5 ସାଉଥ୍ କହିଲେ ଇଏ ହେଉଛି ମୋର କ'ଣ? ଟ୍ରପିକ୍ ଅଫ୍ କେପ୍ରିକର୍ନ ଲେଖିକିରି କହୁଛେ। ଭୁଲ କ'ଣ ହେଲା ଏଠି? ଅପସନ୍ ବିଟା ମୋର ଏଠି ଭୁଲ ହେଲା ଲେଖିକିରି କହୁଛେ। ପୁରା କ୍ଲିଅର ହେଲା ଏଠି? କ'ଣ କହିଲି ଏଠି? ଲଙ୍ଗିଟ୍ୟୁଡ଼ ମାନେ ଲଙ୍ଗ୍ ଲଙ୍ଗ୍ ଲାଇନ୍ କହିଲି। ଲଙ୍ଗ୍ ଲଙ୍ଗ୍ ଲାଇନ୍ ମାନେ ଏଇ ଯେଉଁ ଉପରୁ ତଳୁ କହୁଛେ ତାକୁ ମୁଁ କହିଦେଲି ଲଙ୍ଗ୍ ଲଙ୍ଗ୍ ଲାଇନ୍, ମନେ ରଖିବା ପାଇଁ କହିଲି। ସେତିକି ଖାଲି କରିକି କାମ କର, ଆରାମରେ କ୍ଲିଅର ହେଇଯିବ ବୋଲିକିରି କହୁଛେ। କ୍ଲିଅର ଦେଖିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା ବେଲେ କ'ଣ ପଚାରିଲି ଏଠି? ଫ୍ରମ୍ ଦି ନ୍ୟାସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମାଇକ୍ରୋ ଆପ୍ରୋଚ୍ ବୋଲିକିରି କହିଲା। ଫ୍ରମ୍ ଦି ନ୍ୟାସନାଲ୍ ପଏଣ୍ଟ ଅଫ୍ ଭ୍ୟୁ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମାଇକ୍ରୋ ଆପ୍ରୋଚ୍ ହବ ପର୍ କ୍ୟାପିଟା ଇନକମ୍ଟା? ତାପରେ ଲେଖିଲା କ'ଣ? ଷ୍ଟଡି ଅଫ୍ ସେଲ୍ସ ଅଫ୍ ଟିସ୍କୋ। ତାପରେ ଲେଖିଲା କ'ଣ? ଇନ୍ଫ୍ଲାସନ୍ ଅଫ୍ ଇଣ୍ଡିଆ। ତାପରେ ଲେଖିଲା କ'ଣ? ଏଜୁକେଟେଡ୍ ଅନ୍ଏମ୍ପ୍ଲୟମେଣ୍ଟ ଇନ୍ ଇଣ୍ଡିଆ। ଏମାନଙ୍କ ମଧ୍ୟରୁ ପିଲେ ନ୍ୟାସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ କେଉଁଟା ଗୋଟେ ଆମର ମାଇକ୍ରୋ ଆପ୍ରୋଚ୍ରେ ଆମେ ଗଣିବା? କାହାକୁ ଆମେ ଗୋଟେ ମାଇକ୍ରୋ ଆପ୍ରୋଚ୍ ବୋଲିକିରି କହୁଛେ? ମାଇକ୍ରୋ ଆପ୍ରୋଚ୍ କେଉଁଟା? ପର୍ କ୍ୟାପିଟା ଇନକମ୍ଟା, ନା ଟିସ୍କୋର ସେଲ୍ ଷ୍ଟଡି କରିବାଟା, ନା ଇନ୍ଫ୍ଲାସନ୍ଟା, ନା ଏଜୁକେଟେଡ୍ ଅନ୍ଏମ୍ପ୍ଲୟମେଣ୍ଟଟା? କେଉଁଟା ଗୋଟେ ମାଇକ୍ରୋ ଆପ୍ରୋଚ୍ ଯିବ? ମନେ ରଖିବ ବୋଲେ ମାଇକ୍ରୋ ଆପ୍ରୋଚ୍ରେ କେଉଁଟା ହେଇପାରିବ କୁହ? ନା ଯେଉଁଟାକି ଗୋଟେ ସ୍ମଲ୍ ସ୍କେଲ୍ରେ, ବା କା କଥା କହୁଛେ, ଯେଉଁଟା ଆମର ଗୋଟେ ଛୋଟ ସ୍କେଲ୍ରେ ଯେଉଁଟା ଆମେ କରୁଛେ ତାକୁ ଆମେ କ'ଣ କହୁଛେ? ତାକୁ ଆମେ ମାଇକ୍ରୋ ଆପ୍ରୋଚ୍ କହୁଛେ। ଏଇଠି ମାଇକ୍ରୋ ଆପ୍ରୋଚ୍ ମାନେ କେଉଁଟା ହେଇପାରିବ? ନା ଟିସ୍କୋର ଗୋଟେ କମ୍ପାନୀର ଯଦି ସେଲ୍ଟା ତମେ ଯଦି ଷ୍ଟଡି କରୁଛ, ଗୋଟେ ଫ୍ୟାମିଲିର ଗୋଟେ ବେସିକ୍ ଡାଟା ଯଦି ଷ୍ଟଡି କରୁଛ, ସେସବୁ ହେଉଛି ମାଇକ୍ରୋ। ମାଇକ୍ରୋ ମାନେ କ'ଣ? ଆଜ୍ ଏ ହୋଲ୍, ବା ଯେଉଁଟା ବଡ଼ ଲେଭେଲ୍ରେ ଷ୍ଟଡି କରୁ ତାକୁ ମାଇକ୍ରୋ କହୁଛେ। କ'ଣ ଗୋଟେ ଦେଶର, ଗୋଟେ ୱାର୍ଲଡର ଡାଟା ଯଦି ଷ୍ଟଡି କରୁ ତାକୁ ଆମେ ମାଇକ୍ରୋ ଆପ୍ରୋଚ୍ କହୁଛେ। ତ ପର୍ କ୍ୟାପିଟା ଇନକମ୍ ମାଇକ୍ରୋ ଆପ୍ରୋଚ୍, ମହଙ୍ଗାଇଟା ପଢ଼ୁଛ ମାଇକ୍ରୋ ଆପ୍ରୋଚ୍, ଏଜୁକେଟେଡ୍ ଅନ୍ଏମ୍ପ୍ଲୟମେଣ୍ଟ କଥା କହୁଛ ମାଇକ୍ରୋ ଆପ୍ରୋଚ୍, ବାକି ଏ ଯେଉଁ ଟିସ୍କୋର ଯଦି ସେଲ୍ ବଗେରା କହୁଛ ବୋଲେ ଏଇଟା ଗୋଟେ ମୋର କ'ଣ ମାଇକ୍ରୋ ଆପ୍ରୋଚ୍ ହେଉ, ଗୋଟେ ସ୍ମଲ୍ ସ୍କେଲ୍ରେ ବା ଗୋଟେ ଛୋଟ କମ୍ପାନୀରେ ତମେ ଡାଟା ଏଠି ଷ୍ଟଡି କରୁଛ। ସେଥିପାଇଁ ଆନ୍ସର ହେଉଛି ମୋର କ'ଣ? ଅପସନ୍ ବିଟା ହେଉଛି ଏହାର ଆନ୍ସର। ବୁଝାପଡ଼ିଲା କ'ଣ କହିଲି? ଅପସନ୍ ବି ହେଉଛି ଏହାର ଆନ୍ସର। କ୍ଲିଅର ଏତିକି ହେଲା? ଗଣେଶ ବାବୁ ବୁଝିଲା? ଯେଉଁମାନେ ଲୁଚି ଲୁଚି ଦେଖୁଛ ଟିକେ ହ୍ୟାଲୋ ହାଇ କହିଦିଅ, ଟିକେ ହ୍ୟାଲୋ ସାର୍ ପ୍ରେଜେଣ୍ଟ କହିଦିଅ, ହାଇ ସାର୍ ପ୍ରେଜେଣ୍ଟ କହିଦେଲେ ଆଉ ଟିକେ ଖୁସି ଟିକେ ଲାଗିବ। ଲାଇକ୍ କରୁନ ମାନେ ଆଉ ଟିକେ ଲାଇକ୍ କଲେ ଆଉ ଟିକେ ଖୁସି ଲାଗିବ। ତା ସହିତ ଆଜି ଆମର ଡବଲ ଭ୍ୟାଲିଡ଼ିଟି ବି ଅଛି। ସବୁଠୁ ବେଷ୍ଟ ହେଉଛି କ'ଣ କହିଲି ନା ପିଲେ? ମହାପିକ୍ଟା ସାର୍ଙ୍କର କୋଡ଼ ମନେ ରଖିଦେବ କ'ଣ ନା 2Y7, ହେଲା?
Y279 कोड यूज करी महापैकटा परचेज करदे बोले सबुठ खुशी लगे कह। नेक्स्ट कौन पचारे माइक्रो इकोनॉमिक्स इज आल्सो कॉल्ड तुमको कौन पचारा ये ना बोले ये माइक्रो इकोनॉमिक्स को आम आउ कौ ना जाचे लेकिन पचारा माइक्रो इकोनॉमिक्स को आम आउ कौ ना आम जानूचे बोलिक पचारा कौन आंसर आस माइक्रो इकोनॉमिक्स इज आल्सो कॉल्ड और इज आल्सो नोन एज मन रख माइक्रो इकोनॉमिक्स को आम कौन कहे या प्राइस थ्योरी भी कहे कौन कहे माइक्रो इकोनॉमिक मैंने प्राइस थ्योरी बोलिक भी आम माइक्रो इकोनॉमिक्स को कहे क्लीयर दिखाला। नेक्स्ट कौन पचारा एमानक मध्यरु कोटा गोटे ट्रु नाही जेते बड़ इंटरेस्ट रेट गोटे इकोनॉमी बढ़ला तुमको कौन पचारा जदि सुध रेटा कौन कहले पहले सुप्रिया दीदी गुड इवनिंग कौन कहले ना तुमको कौन पचारा ये कौन पचारा ये ना एमानक मध्यरु पहले कौ केस्रे आमर एटी गोटे सुधटा इनक्रीज हो पचारा सुधटा इनक्रीज हेल्ले कौटा हमनी पचारा विच आम दि फलोइंग स्टेटमेंट इज नॉट ट्रू व्वेन देर इज एन इनक्रीज इन दि इंटरेस्ट सुध बढ़े सिंपल भाव खाली कह प्रथम कथा देख पहले तुमको बैंक गल कौन कहल तुम यहाँ तुम बैंक जाऊला बैंक कौन कहला ना बैंक कहला मुझ इंटरेस्ट रेटा बढ़े लेकिन कहला जदि बैंक कहूँ कौन सुध हार जो बढ़ोच इंटरेस्ट रेट जो बढ़ोच बैंक कहला तुम्हें जाए कौन कर तुम्हें सीधा जाइए पहले कौन आम ना बैंक में पैसा डिपोजिट कर इंटरेस्ट अधिक मिलूँ लेकिन तो स्टेटमेंट यहाँ तो मिले कहते लोन टा डेफिनेटली कम कौन पाई ना मत देखा कौन ना बाकी जब नौ मुझे देख ली कौन ना मत इंटरेस्ट मत अधिक लगुच से कौन तुम कहीं बाकी नब कि बाकी नबनी से लोन नबाड़े तुम कौन करना लोन नबाड़े तुम डिक्रीज कर ठीक अच्छे तृतीय स्टेज देखिए कौन गला प्रोडक्शन कॉस्ट भी बढ़ी जाए कौन पाई ना जी जो लोन वगैरह नहीं कि प्रोडक्शन जो कर लोन वगैरह नहीं कि कंपनी जब चलाऊँच तेज सी कौन कर सी लोन जब नहीं इंटरेस्ट अधिक लगेगा बोले कॉस्ट भी तक अधिक लगेगा से कौन ना सीडे भी कारण हम रिटर्न टा डिक्रीज हो रेट कैपिटल गोटे खर्च पर रिटर्न टा डिक्रीज हो कौन इंटरेस्ट रेटा बढ़ी जाए यहाँ कौन ना डिक्रीज होता कैपिटल रिटर्न इंटरेस्ट बढ़े आंसर से ऑप्शन डीटा हूँ यार आंसर बुझा पड़ा कौन कहली तो इंटरेस्ट रेट बढ़े कौन कहली मुझे कैपिटल रेटा डिक्रीज होपिटाल रिटर्न टा किंतु गोटे लिखी है इनक्रीज हम बोलिक ऑप्शन डीटा मोर ये भूल अच्छे बोलिक कह क्लीयर दिखाला। नेक्स्ट क्वेश्चन आम देखार अच्छे बोले कौन पचारे ये मध्य ये ओथ गुड़ाक कौ सीड्यूल लिखाई विच ऑफ दि फॉलोइंग सीड्यूल कौ सीड्यूल पहले ओथ गुड़ाक आम वर्णना करे कहला ओथ गुड़ाक कौ सीड्यूल लिखीचे थर्ड सीड्यूल फिफ्थ सीड्यूल फोर्थ सीड्यूल ना सेकेंड सीड्यूल यमु कौ सीड्यूल मैंने ओथ उपर आम लिखीचे कहला कौ सीड्यूल ओथ उपर लिखीचे थर्ड रे फिफ्थ रे ना फोर्थ रे ना सेकंड शेड्यूल रे बारंबार कही बोले कौन कही आमर ओथ कथा कहले आमर कौन ना थर्ड शेड्यूल आम ओथ गुड़ा उपर आम लिखीचे लिखे कहे क्लीयर दिखाला थर्ड शेड्यूल आम ओथ गुड़ा उपर लिखीचे लिखे कहे क्लीयर ये मन ये रखिए पे ना कौन कहे आम कष्ट लगे लिखे कहे क्लीयर दिखाला। नेक्स्ट क्वेश्चन आम देखिया कौन पचारे नेक्स्ट क्वेश्चन आम इक्विलिब्रियम इज ए कंडीशन तुम पचारा कौन ना बोले इक्विलिब्रियम पचार तेल कहे इक्विलिब्रियम गोटे कंडीशन पचारा कौन जोटा कि चेंज हुए ना से चेंज हो आउटसाइड फैक्टर चेंज होना से चेंज हो इंटरनाल फैक्टर चेंज हो लिखला चेंज ओनली इफ गवर्नमेंट पॉलिसी चेंज कौन आंसर है इक्विलिब्रियम इज ए कंडीशन कौन पचारा से कौन कंडीशन पचारा कौट इक्विलिब्रियम गोटे कौ टाइप कंडीशन पचारा कौन कंडीशन पचारा कौटा इक्विलिब्रियम गोटे कौन कंडीशन पचारा नेवर चेंज प्रथम जिनस द्वितीय लिखला कौन चेंज ओनली इफ सम आउटसाइड फैक्टर चेंज तृतीय लिखला कौन चेंज ओनली इफ सम इंटरनल फैक्टर चेंज तुमको कौन पचारा ये ना बोले ये इक्विलिब्रियम कौन लिखे कहे मन रखियो इक्विलिब्रियम इक्विलिब्रियम मैंने गोटे बैलेंस होकर रोचे आ के चेज होते गोटे आउटसाइड फैक्टर किसी चेंज होबे जदि गोटे जिनस चेंज होमें कौन कहे आम इक्विलिब्रियम लिखे कहे बुझा पड़ा कौन कहली आंसर हूँ ऑप्शन बीटा। नेक्स्ट कौन पचारा ना पेट्रोल आउ कार क्रॉस इलास्टिसिटी ऑफ डिमांडटा कौन आंसर आस पचारा कौन हम बोल पचारा तुमको कौन पचारा ये ना पे ये क्रॉस इलास्टिसिटी ऑफ डिमांड क्या कथा कहे ना क्रॉस इलास्टिसिटी ऑफ डिमांडटा
ତମକୁ ପଚାରିଲା ଏଇଠି କ'ଣ ନା ତମକୁ ପଚାରିଲା ଏଇଠି କ'ଣ ନା କାହା ଭିତରେ ପଚାରିଲା ଏଇଠି ନା ପେଟ୍ରୋଲ ଆଉ କାର୍ର କାହା କଥା କହିଲା ଏଇଠି ନା ପେଟ୍ରୋଲ ଆଉ କାର୍ର ହେଲା କଷ୍ଟ ଇଲାଷ୍ଟ୍ରିସିଟି ଅଫ୍ ଡିମାଣ୍ଡଟା କ'ଣ ରହିବ ବୋଲିକିରି କହିଲେ ଏଠି ଟିକେ ଭାବିକି ଟିକେ କୁହ ବୋଲେ ବେସିକାଲି କହିଦେଉଛି ବୋଲେ କ'ଣ ହେଉଛି ଆମର ଏଠି କ୍ରସ୍ ଇଲାଷ୍ଟ୍ରିସିଟି ଅଫ୍ ଡିମାଣ୍ଡ ମାନେ ବେସିକାଲି ଆମର କ'ଣ ହେଉଛି ଗୋଟେ ଷ୍ଟେଟମେଣ୍ଟ ମନେ ରଖିବ ଏଠି କ'ଣ ମନେ ରଖିବ କହିଲେ ଗୋଟେ ଷ୍ଟେଟମେଣ୍ଟ ଗୋଟେ ନା ବେସିକାଲି ହେଉଛି ଆମର କ'ଣ ଏଠି ଭାବ ଯେତେବେଳେ ମାନେ ଯେତେବେଳେ କ୍ରସ୍ ଇଲାଷ୍ଟ୍ରିସିଟି ଡିମାଣ୍ଡ ଆମର କଥା ଯେତେବେଳେ କହୁଛେ ଏବେ ଭାବ ବୋଲେ ପେଟ୍ରୋଲର ଯଦି ରେଟ୍ ଯଦି ବଢ଼ୁଛି କ'ଣ କହିଲି ପେଟ୍ରୋଲର ଯଦି କ'ଣ କହିଲେ ଭାବ ରେଟ୍ ମନେ କହିଲି ଗୋଟେ ପେଟ୍ରୋଲର ରେଟ୍ ବଢ଼ିଲା ତେବେ ମୋତେ କୁହ ତମେ କ'ଣ କରିବ ଏଠି କୁହ ନା କାର୍ କିଣିବାଟା ବଢ଼ିବ ନା କାର୍ କିଣିବାଟା କମିବ ମୋତେ କୁହ କ'ଣ କହିଲେ ଏଠି ଯଦି ମୁଁ କହିଲି କ'ଣ ନା ପେଟ୍ରୋଲର ରେଟ୍ ବଢ଼ିଲା ତମେ କୁହ ମୋତେ କ'ଣ କରିବ ବୋଲି କ'ଣ କରିବନି କୁହ ତମେ ମୋସି ତମେ କ'ଣ କରିବ ନା କାର୍ର କିଣିବାଟା କମିବ ରେଟ୍ ଡିମାଣ୍ଡ କମିବ ତ କ'ଣ ହେଉଛି କୁହ ଯେତେବେଳେ ଆମର ହେଉଛି କ'ଣ ନା କ'ଣ ଆମର ହେଲା କହୁଛି ଯେତେବେଳେ ଆମର ଗୋଟେ ପ୍ରଡ଼କ୍ଟର ପ୍ରାଇସ୍ ଯଦି ବଢ଼ୁଛି ଆଉ ଗୋଟେ ପ୍ରଡ଼କ୍ଟର ପ୍ରାଇସ୍ଟା ମାନେ ଆଉ ଗୋଟେ ପ୍ରଡ଼କ୍ଟର ମାନେ ଗୋଟେ ପ୍ରଡ଼କ୍ଟ ଯଦି ଡିମାଣ୍ଡ ଯଦି ବଢ଼ୁଛି ବା କ'ଣ ମାନେ ଯଦି କ'ଣ ପ୍ରାଇସ୍ ଯଦି ବଢ଼ୁଛି ଆଉ ଗୋଟେ ପ୍ରଡ଼କ୍ଟର ଯଦି ଏଫେକ୍ଟ ଯଦି କରୁଛି ଇନଭର୍ସଲି ତେବେ ତାକୁ ଆମେ ନେଗେଟିଭ କ୍ରସ୍ ରିଲେଟିଭ୍ ଡିମାଣ୍ଡ କରିବା ସେଥିପାଇଁ ଆନ୍ସର ହେଉଛି ମୋର କ'ଣ ନା ନେଗେଟିଭ ହେବ ବୋଲିକିରି କହୁଛି ବୁଝାପଡ଼ିଲା କ'ଣ କହିଲି ନେଗେଟିଭ କ'ଣ ପାଇଁ ହେଲା ବୋଲି କହିଲି ନା ପେଟ୍ରୋଲ ଯଦି ବଢ଼ିଲା ବେଲେ କାର୍ର ସେଲ୍ଟା ଡେଫିନେଟଲି ତମର କମିବ ଡିମାଣ୍ଡଟା କମିବ ବୋଲିକିରି କହିଲି ସେଥିପାଇଁ ଆନ୍ସର ହେଉଛି ମୋର କ'ଣ ଏଠି ନା ନେଗେଟିଭ ହେବ ଡିମାଣ୍ଡ କ୍ଲିଅର ଏଠି ହେଲା ଆନ୍ସର ହେଉଛି ନେଗେଟିଭ କ୍ଲିଅର ତ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ପଚାରିଲା ଏଠି ଦି ଲ ଅଫ୍ ଡିମାଣ୍ଡ ଇଜ୍ ବେସ୍ଡ ଅନ୍ ଦି କନ୍ସେପ୍ଟ ଦାଟ୍ ତମକୁ କ'ଣ ପଚାରିଲା ପିଲେ ନା ଏଇ ଯେଉଁ ଲ ଅଫ୍ ଡିମାଣ୍ଡଟା ଆମର କେଉଁ କନ୍ସେପ୍ଟରେ କାମ କରେ ଇନକମ୍ ବଢ଼ିଲେ ଅଧିକ ଜିନିଷ ଲୋକ କିଣିବେ ତାପରେ କ'ଣ ପଚାରିଲା ନା ଅଧିକ ଜିନିଷ କିଣିବେ ଜିନିଷର ପ୍ରାଇସ୍ କମିଲେ ନା ପଇସାଟା କେଉଁ ନା କେଉଁ ୱେରେ ଖର୍ଚ୍ଚ କରିବେ ନା ସବୁ ଜିନିଷର ଲୋକଙ୍କୁ ଅଧିକ ଦରକାର କେଉଁ କନ୍ସେପ୍ଟ ଉପରେ ଆମର ଲ ଅଫ୍ ଡିମାଣ୍ଡଟା କାମ କରେ ପଚାରିଲା ଏଇ ଯେଉଁ ଲ ଅଫ୍ ଡିମାଣ୍ଡଟା କେଉଁ କନ୍ସେପ୍ଟ କାମ କରେ ତ ସବୁବେଳେ ଲ ଅଫ୍ ଡିମାଣ୍ଡଟା କେମିତି କାମ କରୁଛି ନା କ'ଣ ଆମର କାମ କରୁଛି ଲ ଅଫ୍ ଡିମାଣ୍ଡ କଥା କହୁଛେ ନା ଲୋକମାନେ କ'ଣ କରନ୍ତି ନା ପ୍ରାଇସ୍ କମିଲେ ଅଧିକ ଜିନିଷ କିଣନ୍ତି ତାକୁ ବେସ୍ କରିକିରି ରାଇଟ୍ କ'ଣ କହୁଛି ଯେ ତାକୁ ବେସ୍ କରିକି ଆମର ଏଇ ଲ ଅଫ୍ ଡିମାଣ୍ଡଟା କାମ କରେ କ'ଣ କହିଲି ନା ବାଇ ମୋର ଅଫ୍ ଏ ଗୁଡ୍ ଆଜ୍ ଦି ପ୍ରାଇସ୍ ଅଫ୍ ଏ ଗୁଡ୍ ଫଲ୍ସ କ୍ଲିଅର ଏତିକି ତ ସେ ହିସାବରେ କ'ଣ ଆମର କହିଲି ନା ଅପସନ୍ ବିଟା ହେଉଛି ଆମର ଏଠି ଆନ୍ସର ଲେଖିକିରି କହିଲି ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ପଚାରିଲା ଏମାନଙ୍କ ମଧ୍ୟରୁ କେଉଁ ଏଲିମେଣ୍ଟଟା ସବୁଠୁ କମନ୍ ବୋଲିକିରି ପଚାରିଲା ପ୍ରତି ଏସିଡ଼ରେ ଦି ଏଲିମେଣ୍ଟ କମନ୍ ଟୁ ଅଲ୍ ଏସିଡ୍ ଇଜ୍ ସମସ୍ତ ଏସିଡ଼ରେ କେଉଁ ଏଲିମେଣ୍ଟଟା କମନ୍ ଆଉ ଥରେ କହୁଛି ବୋଲେ ଆଜି ଆମର ଡବଲ୍ ଭ୍ୟାଲିଡ଼ିଟି ଅଛି ସାର୍ଙ୍କର କୋଡ଼୍ ମନେ ରଖିବ କ'ଣ ନା Y279 କୋଡ଼୍ ୟୁଜ୍ କରିକିରି ସବୁଠୁ ବେଷ୍ଟ ହେଉଛି କ'ଣ ନା ମହାପେକ୍ଟା ମହାପେକ୍ ନେଇଯାଅ ଡବଲ୍ ଭ୍ୟାଲିଡ଼ିଟି ସହିତ କିଛି ବି ତମକୁ ପରଚେଜ୍ କରିବା ଦରକାର ନାହିଁ କିମ୍ବା ଏସିଓର ବି ଡେଡିକେଟେଡ୍ ବେଚ୍ ଅଛି ଓଏସ୍ଏସ୍ସି CGL ପାଇଁ ବି ଡେଡିକେଟେଡ୍ ବେଚ୍ ଅଛି ଯାହା ବି କିଣୁଛ Y279 କୋଡ଼୍ ୟୁଜ୍ କରିବ ବୋଲି ଖୁସି ଟିକେ ଲାଗିବ ଯଦି କିଛି ବି କରିଥିଲେ ଟେଲିଗ୍ରାମରେ ପର୍ସନାଲି ମେସେଜ୍ କରିବ ବୋଲେ ଆଉ ଟିକେ ଖୁସି ଟିକେ ଲାଗିବ କିମ୍ବା କମେଣ୍ଟରେ ଲେଖିଥିଲେ ବି ଖୁସି ଟିକେ ଲାଗିବ ଆଉ ୟାର ଆନ୍ସର ହେଉଛି କ'ଣ ବୋଲେ ହାଇଡ୍ରୋଜନ୍ ରାଇଟ୍ ପ୍ରତି ଏସିଡ୍ ନିଅ ପ୍ରତି ଏଲିମେଣ୍ଟ ନିଅ ସେଥିରେ କମନ୍ କନ୍ଷ୍ଟୁଏଣ୍ଟ କେଉଁଟା କହିଲି ନା ହାଇଡ୍ରୋଜନ୍ଟା ହେଉଛି ସେଥିରେ କମନ୍ ନେକ୍ସଟ କ'ଣ ପଚାରିଲା ଏମାନଙ୍କ ମଧ୍ୟରୁ କେଉଁ ଏସିଡ୍ଟାକୁ ଆମେ କିଙ୍ଗ୍ ଅଫ୍ କେମିକାଲ୍ସ କହୁଛେ ଏମାନଙ୍କ ମଧ୍ୟରୁ କେଉଁ ଏସିଡ୍କୁ ଆମେ କିଙ୍ଗ୍ ଅଫ୍ କେମିକାଲ୍ କହୁଛେ ଦେଖ ପିଲେ କୋଶ୍ଚିନ୍ଟା ବାଛି ବାଛି ପରେ ଆଣିଛି ଆଉ କମ୍ପ୍ଲିଟଲି ମିକ୍ସ କରିଛି ବୋଲେ ଗୋଟେ ଭାବ ଏସିଓର ଏଇଟା ଗୋଟେ କ'ଣ ମାନେ ଗୋଟେ ମକ୍ ଟେଷ୍ଟ ଭଳିଆ ତମେ ଧରିକି ଚାଲ ସେଟାକୁ କ'ଣ କହୁଛି ଏସିଓର ଗୋଟେ ମକ୍ ଟେଷ୍ଟ ଭଳିଆ ଧରିକି ଚାଲ ଆଉ ରେଗୁଲାରଲି ଟିକେ ଆଟେଣ୍ଡ କର କୋଶ୍ଚିନ୍ ଭଳିଆ ଟିକେ କର ଡେଫିନେଟଲି କିଛି ନା କିଛି ଶିଖିବାକୁ ମିଳିବ ଆଉ ୟାର ଆନ୍ସର କ'ଣ ଆସିବ କିଙ୍ଗ୍ ଅଫ୍ କେମିକାଲ୍ ହେଲିକିରି କାହାକୁ କହୁଛେ କାହାକୁ କହୁଛୁ କିଙ୍ଗ୍ ଅଫ୍ କେମିକାଲ୍ କାହାକୁ ସଲଫରିକ୍ ଏସିଡ୍ ରାଇଟ୍ H2SO4କୁ ବା ସଲଫରିକ୍ ଏସିଡ୍କୁ ମାନେ କିଙ୍ଗ୍ ଅଫ୍ କେମିକାଲ୍ସ ବୋଲିକିରି କହୁଛେ ନେକ୍ସଟ କ'ଣ ପଚାରିଲା ଏମାନଙ୍କ ମଧ୍ୟରୁ କେଉଁ କମିଟିରେ ରାଜ୍ୟସଭାର ଗୋଟେ ବି ମେମ୍ବର ନଥାଉଛନ୍ତି ଏମାନଙ୍କ ମଧ୍ୟରୁ କେଉଁ କମିଟିରେ ଏମାନଙ୍କ ମଧ୍ୟରୁ କ'ଣ ପଚାରିଲା ନା ଆମର କେଉଁ କମିଟିରେ ପଚାରିଲା ଆମର କ'ଣ ନା ଏଇ ଯେଉଁ ମାନେ ଗୋଟେ ମେମ୍ବର ରାଜ୍ୟସଭାର ନଥାଉଛନ୍ତି ବୋଲି ପଚାରିଲା କେଉଁଟା ନଥାଉଛନ୍ତି କେଉଁ ନା ଏଷ୍ଟିମେଟ୍ କମିଟି ରାଇଟ୍ କେବଳ ଲୋକସଭାର ମେମ୍ବର ଥାଉଛନ୍ତି କେତେଟା ମେମ୍ବର ଥାଉଛନ୍ତି ଆମର ନା 30 ମେମ୍ବର ଥାଉଛନ୍ତି ସମସ୍ତେ କେଉଁଠୁ ସମସ୍ତେ ଆମର ଲୋକସଭାର ନଥାଉଛନ୍ତି ସେଥିପାଇଁ ଆନ୍ସର ହେଉଛି କ'ଣ ଏଷ୍ଟିମେଟ୍ କମିଟି ଯେଉଁଟାକି କେବଳ ଲୋକସଭାର ମେମ୍ବର ଥାଉଛନ୍ତି ଏଇଠି ପବ୍ଲିକ ଅଡିଟିଂ କେତେ 22 କମିଟି ପବ୍ଲିକ ଆକାଉଣ୍ଟ କେତେ ଆମର 22 ମେମ୍ବର ଯେଉଁଥିରୁ କ'ଣ 15+7 ଇଏ ବି ମୋର କ'ଣ ନା 15+7 ବାକି ଏଷ୍ଟିମେଟ୍ କମିଟି ଆମର 30 ମେମ୍ବର ଥାଉଛନ୍ତି ସମସ୍ତେ
ଲୋକସଭାରୁ ଥାଉଛନ୍ତି ବୋଲି କହୁଛି। ନେକ୍ସଟ କ'ଣ ପଚାରିଲା, ଏମାନଙ୍କ ମଧ୍ୟରୁ ଆପଲ୍ରେ କେଉଁ ଏସିଡ୍ ଥାଉଛି, ୱିଚ୍ ଏସିଡ୍ ଇଜ୍ ପ୍ରେଜେଣ୍ଟ ଇନ୍ ଆପଲ୍, ଆପଲ୍ରେ ଏମାନଙ୍କ ମଧ୍ୟରୁ କେଉଁ ଏସିଡ୍ ଥାଉଛି। ଯେଉଁମାନେ ବି ଅଛ ଟିକେ ବୋଲେ ଲାଇଟ୍ ଟିକେ ମାର, ସାଙ୍ଗ ଟିକେ ଡାକ, ମୁଁ ଭାବୁଥିଲି ଶହେ ଦେଖିଦେବ ଆଜି ବୋଲି ଶହେ କରିଦେବା ଲେଖିକି, କିନ୍ତୁ ଶହେ କରୁନୁ ରାଇଟ୍, ଆଉ ଶହେ ନ କଲେ ବଡ଼ କଷ୍ଟ ଲାଗୁଛି ବୋଲେ ଏତେ କଷ୍ଟ ଲାଗୁଛି ମାନେ ଇମାଜିନ୍ କରିପାରିବନି ଜାଣିଛ ନା। ଆଉ ଲାଇଟ୍ ଟିକେ କରବି ଟିକେ, ଆଉ ୟାର ଆନ୍ସର୍ କ'ଣ ହେଇଯିବ, ଆପଲ୍ରେ କେଉଁ ଏସିଡ୍ ଥାଉଛି, କେଉଁଟା ହେଉଛି କେଉଁ ଆପଲ୍ ଭିତରେ, ନା ଆପଲ୍ ଭିତରେ କ'ଣ ଆମର ମାଲିକ୍ ଏସିଡ୍ ଥାଏ ରାଇଟ୍, ଆପଲ୍ ଭିତରେ ଆମର କ'ଣ ଥାଉଛି, ଆପଲ୍ ଭିତରେ ଆମର ମାଲିକ୍ ଏସିଡ୍ ଆମର ଆପଲ୍ ଭିତରେ ଥାଉଛି ବୋଲିକରି କହୁଛି। ନେକ୍ସଟ କ'ଣ ପଚାରିଲା, 1917 ମହାତ୍ମା ଗାନ୍ଧୀ ଯେ ଗୁଜୁରାଟରେ ଯେଉଁ ଖେଡ଼ା ସତ୍ୟାଗ୍ରହଟା ଯେଉଁ କରାଗଲା ବା ଖେଡ଼ା ସତ୍ୟାଗ୍ରହଟାର ପର୍ପଜ କ'ଣ ଥିଲା, ଗୁଜୁରାଟର ଖେଡ଼ା ସତ୍ୟାଗ୍ରହଟା କ'ଣ ପର୍ପଜ କ'ଣ ଥିଲା, କଟନ୍ ମିଲ୍ ୱାର୍କର୍ମାନଙ୍କ ପାଇଁ, ଟ୍ରାଇବାଲ୍ମାନଙ୍କ ପାଇଁ, ୱିମେନ୍ମାନଙ୍କ ପାଇଁ, ନା ଚାଷୀମାନଙ୍କ ପାଇଁ, କାହା ପାଇଁ ଏଇ ଯେଉଁ ଖେଡ଼ା ସତ୍ୟାଗ୍ରହଟା ଥିଲା ବୋଲିକରି କହୁଛେ। ଖେଡ଼ା ସତ୍ୟାଗ୍ରହଟା ମହାତ୍ମା ଗାନ୍ଧୀଙ୍କର କାହା ପାଇଁ ଥିଲା, କାହା ପାଇଁ ଥିଲା ଏଠି, ନା ଚାଷୀମାନଙ୍କ ପାଇଁ, ଯେଉଁମାନେ ଆମର କ'ଣ ହେବ ନା ଏଇ ଯେଉଁ କ୍ରପ୍ ଫେଲିୟର୍ରେ ଫସିଥିଲେ ବା ଶିକାର ହେଇଥିଲେ, ସେଥିପାଇଁ ଆନ୍ସର୍ ହେଉଛି ଅପସନ୍ ଡିଟା ହେଉଛି ଏହାର ଆନ୍ସର୍। ନେକ୍ସଟ କ'ଣ ପଚାରିଲା, ଏମାନଙ୍କ ମଧ୍ୟରୁ କେଉଁ ଏସିଡ୍ଟା ଆମେ ୟୁଜ୍ କରୁଛେ, କାହାକୁ ନା ଗୋଲ୍ଡକୁ ଡିଜର୍ଭ କରିବା ପାଇଁ, ଏମାନଙ୍କ ମଧ୍ୟରୁ ବୋଲେ କ'ଣ ପଚାରିଲା ଏଠି, ନା କେଉଁ ଏସିଡ୍ଟା ଆମେ ୟୁଜ୍ କରୁଛେ, କ'ଣ ପାଇଁ କହୁଛେ, ନା ଟୁ ଡିଜଲ୍ଭ ଗୋଲ୍ଡ, ଗୋଲ୍ଡକୁ ଡିଜଲ୍ଭ କରିବା ପାଇଁ ଆମେ କେଉଁ ଏସିଡ୍ଟା ଆମେ ୟୁଜ୍ କରୁଛେ, ଗୋଲ୍ଡକୁ ଡିଜଲ୍ଭ କରିବା ପାଇଁ, ଗୋଲ୍ଡ ପାଇଁ କ'ଣ ହେଉଛି କୁହ, ନା ଜାଣିଛ କ'ଣ ପିଲେ, ଯେଉଁଟା ଆମେ ଗୋଲ୍ଡ ପାଇଁ ୟୁଜ୍ କରୁଛେ କ'ଣ, HCl ଆଉ HNO3ର ଗୋଟେ ମିକ୍ସ, ଗୋଟେ କେତେ ରେସିଓରେ କହୁଛେ, ନା 3:1 ମନେ ପଡ଼ୁଛି କ'ଣ କହିଲି, ନା 3:1 ରେସିଓରେ HCl ଆଉ HNO3ର ରେସିଓଟା କ'ଣ ତାକୁ କହୁଛେ, ତାକୁ ଆମେ ଆକ୍ୱାରେଜିଆ କହୁଛେ ରାଇଟ୍। ଆନ୍ସର୍ ତାହେଲେ ହେଉଛି କ'ଣ, ଆନ୍ସର୍ ହେଉଛି ମୋର ଏଠି ଆକ୍ୱାରେଜିଆ, ଯେଉଁଟାକି ଆମେ ଗୋଲ୍ଡକୁ ଡିଜଲ୍ କରିବା ପାଇଁ ୟୁଜ୍ କରୁଛେ। କେତେ ରେସିଓରେ କହୁଛେ, ନା 3:1 କାହାର କାହାର କହିଲି, HCl ଆଉ HNO3ର କହିଲି, ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ନାଇଟ୍ରିକ୍ ଏସିଡ୍, ଯେଉଁଟାକି ଆକ୍ୱାରେଜିଆ ହେଲା। ଶାଶ୍ୱତ ଦିଦି ଗୁଡ୍ ଇଭିନିଙ୍ଗ, ଦେହ ଭଲ ଅଛି କି ଶାଶ୍ୱତ ଦିଦି, ଆଦେଶ ଦିଦି କ'ଣ କହୁଛି ମା, ଆଡ଼ର ଷ୍ଟୋର୍ରୁ କିଛି ବି ଯଦି କିଣୁଛ ବୋଲେ Y279 କୋଡ଼ଟା ଟିକେ ୟୁଜ୍ କରୁଥିବ ଟିକେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ପଚାରିଲେ ଏଠି, ଆଲଫା ପାର୍ଟିକଲ୍ସ ଆର୍, ଯେବେ ଆମେ ଆଲଫା ପାର୍ଟିକଲ୍ କଥା କହୁଛେ, ଆଲଫା ପାର୍ଟିକଲ୍ଟା କ'ଣ, ଗୋଟେ ପଢ଼ିଥିବ ବେଲେ ଗୋଟେ ରଦରଫୋର୍ଡର ଗୋଟେ ଏକ୍ସପେରିମେଣ୍ଟ ଗୋଟେ କରିଥିଲେ ମନେ ପଡ଼ୁଛି ରାଇଟ୍, ସେ କ'ଣ କରିଥିଲେ ଯେ ଆଲଫା ପାର୍ଟିକଲ୍ କିଛି ନେଇଥିଲେ ବୋଧେ, ନେଇକିରି କ'ଣ ହେଉଛି ରଦରଫୋର୍ଡର ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ ମନେ ଥିବ, ତେଣୁ ପଚାରିଲା କ'ଣ, ନା ଆଲଫା ପାର୍ଟିକଲ୍ଟା କ'ଣ ମନେ ରଖିବ, କ'ଣ ଏ ଯେଉଁ ଆଲଫା ପାର୍ଟିକଲ୍ କଥା କହୁଛେ, ଏଇଟା ଗୋଟେ ସିମ୍ପଲି ଇଟ୍ ଜଷ୍ଟ ଲାଇକ୍ ଗୋଟେ ହିଲିୟମ୍ ନ୍ୟୁକ୍ଲିଅ କଥା କହୁଛେ, କ'ଣ କହିଲେ, ଆଲଫା ପାର୍ଟିକଲ୍ ଯେତେବେଳେ କହୁଛେ ଆଲଫା ପାର୍ଟିକଲ୍ଟା ସିମିଲାର ଥାଉଛି କାହା ସହିତ, ନା ଗୋଟେ ହିଲିୟମ୍ର ନ୍ୟୁକ୍ଲିଅ ସହିତ ସିମିଲାର ଥାଉଛି। ଆଉ କ'ଣ ଲେଖୁଛେ ଆଲଫା ପାର୍ଟିକଲ୍ଟା ବେସିକାଲି Hg2+ ବୋଲିକରି କହୁଛେ, ଯେଉଁଥିରେ କି ଆମେ କ'ଣ ଜାଣିଛେ ନା 2 ଇଲେକ୍ଟ୍ରନ୍କୁ ହିଲିୟମ୍ରେ ଆମେ ରିମୁଭ୍ କରିଦେଉଛେ, ତ ଏଇଟା କମ୍ପ୍ଲିଟଲି ପଜିଟିଭଲି ଚାର୍ଜ ହେଇକରି Hg2+ ହେଉଛି ଏହାର କନଫିଗୁରେସନ୍ଟା, କାହାର ଯେ ଆଲଫା ପାର୍ଟିକଲ୍ କନଫିଗୁରେସନ୍ ହେଉଛି ମୋର କ'ଣ ଯେ Hg2+, 2+ ମାନେ ଏଇଟା ପଜିଟିଭଲି ଚାର୍ଜ ହେଲା, କେତେବେଳେ ପଜିଟିଭ ଚାର୍ଜ ହେଲା କହୁଛି, ନା 2 ଇଲେକ୍ଟ୍ରୋନ୍ ଆମର ବାହାର କରିଦେଇଛି, ତ ଏଇଟା ହେଭି ହେଇଯାଉଛି ଆଉ ପଜିଟିଭଲି ଚାର୍ଜ ହେଉଛି ବୋଲି କହୁଛି, କ୍ଲିଅର ଦେଖାଲା। ନେକ୍ସଟ କ'ଣ ପଚାରିଲା, ୟୁରାନିୟମ୍ଟା ଯେତେବେଳେ ଡିକେ ହେଉଛି ବୋଲେ, ଡିକେ ହେଲା ପରେ କ'ଣ ହେଉଛି ବୋଲିକରି ପଚାରିଲା, ଯେତେବେଳେ ଆମେ ୟୁରାନିୟମ୍କୁ କ'ଣ କହିଲା ଏଠି, ନା ଯେତେବେଳେ ଡିକେ ହେଉଛି ଆମ ୟୁରାନିୟମ୍ଟା, ଡିକେ ହେଲା ପରେ ବେସିକାଲି କ'ଣ ବନୁଛି, ୟୁରାନିୟମ୍ଟା ଡିକେ ହେଲା ପରେ କ'ଣ ବନୁଛି ପଚାରିଲା, ରେଡ଼ିୟମ୍ ବନୁଛି, ଲିଡ୍ ବନୁଛି, ଥୋରିୟମ୍ ବନୁଛି, ନା ପୋଲୋନିୟମ୍ ବନୁଛି, କ'ଣ ବନୁଛି କୁହ, ୟୁରାନିୟମ୍ଟା ଡିକେ ହେଲା ପରେ ଇଭେନ୍ଚୁଆଲି କ'ଣ ବନୁଛି, ରେଡ଼ିୟମ୍, ଲିଡ୍, ଥୋରିୟମ୍, ନା ପୋଲୋନିୟମ୍, ୟୁରାନିୟମ୍ଟା ଡିକେ ହେଇକିରି କ'ଣ ବନୁଛି ବୋଲି କହିଲା, ଆନ୍ସର୍ କହିବ ନହେଲେ ବାଡ଼େଇବି, ଠିକ୍ ନ କହିଲେ ପୁରା ବାଡ଼େଇବି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବହୁତ ଥର ପରୀକ୍ଷାରେ ପଚାରିଛି, ମନେ ରଖିବ ବୋଲେ ୟୁରାନିୟମ୍ଟା ଡିକେ ହେଲା ପରେ ଲିଡ଼୍ରେ କନ୍ଭର୍ଟ ହେଉଛି, କେଉଁଥିରେ କହିଲି, ଫାଇନାଲି ଲିଡ଼୍। ଭେରି ଗୁଡ୍ ପ୍ରିନ୍ସ ବାବୁ, ଭେରି ଗୁଡ୍ ମିହିର ବାବୁ, ଭେରି ଗୁଡ୍ ର ଫୁଟେଜ୍ ବାବୁ, ଲିଡ଼୍ କହୁଛ କି ନା ଥୋରିୟମ୍ କହୁଛ, ଦିଦି ଲିଡ଼୍ କହିଲି ପରା ଦିଦି, ଆନ୍ସର୍ ହେଉଛି ଲିଡ଼୍, କ୍ଲିଅର ଦେଖି। ନେକ୍ସଟ କ'ଣ ପଚାରିଲା ଏଠି, ଏଇଟା ଭୁଲ କହିଲେ କ'ଣ ନା ପରେ ଘରକୁ ଯାଇକି ମନେ ପକେଇ ବାଡ଼ିଟା କହିଥିଲେ କି ହେଲେ କହିଥିଲେ କି ଲେଖିକି ଆରଆଇ ପରୀକ୍ଷାରେ ପଚାରିଥିଲା ମନେ ଅଛି ନା ପିଲେଟା, ଆମର ହ୍ୟୁମାନ ବଡ଼ିରେ ପିଲେ ବା ହ୍ୟୁମାନ ସ୍କେଲିଟାଲରେ ଆମର କେତେଟା ହାଡ଼ ଅଛି ଲେଖିରେ, ଏଇଟା ନିଜେ କହିବ ବୁଝିଲା ତ, ନହେଲେ ନ କହିଲେ ବାଡ଼େଇ ପରା। କ'ଣ ପଚାରିଲେ ଏଇଟା ଆମର ହ୍ୟୁମାନ ସ୍କେଲିଟାଲରେ ପିଲେ ବା ହ୍ୟୁମାନ ବଡ଼ିରେ କେତେଟା ହାଡ଼ ଅଛି, ନ କହିଲେ କ'ଣ କହିଲେ ନା ପିଲେ ଘରକୁ ଯାଇକି ପିଟିବି,
ତା ସହିତ କ'ଣ କହୁଛି, ଆଜି ଆମର ଡବଲ ଭିଲିଟିଭ୍ ଅଛି, କୋଡ଼ ମାଷ୍ଟରର ମନେ ରଖିବ କ'ଣ ନା Y27 ହେଉଛି ସାର୍ କୋଡ଼ ମନେ ରଖିବ। ତା ସହିତ କ'ଣ କହୁଛି ପିଲେ ଆଉ ଥରେ ଆଜିର କୋଡ଼ଟା ଅଲ୍ ୱି ହ୍ୟାଭ୍ ଇଜ୍ ନାଓ, କ'ଣ କହୁଛି ନା ଆମ ପାଖରେ କିଛି ନାହିଁ, କେବଳ ଆମ ପାଖରେ ବର୍ତ୍ତମାନ ଟାଇମ୍ ଅଛି ବା କେବଳ ବର୍ତ୍ତମାନ ଆମ ପାଖରେ ଅଛି, ଆଉ କିଛି ଆମ ପାଖରେ ନାହିଁ। ସେଥିପାଇଁ କ'ଣ କହୁଛି ନା ଅଲ୍ ୱି ହ୍ୟାଭ୍ ଇଜ୍ ନାଓ, ବର୍ତ୍ତମାନ କ'ଣ କହିଲି ନା କେବଳ ଆମ ପାଖରେ ବୋଲେ କିଛି ନାହିଁ, କେବଳ ଏକମାତ୍ର ଜିନିଷ ହେଉଛି ଯେଉଁଟାକି ବର୍ତ୍ତମାନର ସମୟଟା, ତା ଛଡ଼ା ଆଉ କିଛି ବି ଆମ ପାଖରେ ନାହିଁ। ବୁଝାବଳା କ'ଣ କହିଲି, ତ ସେଥିପାଇଁ ଏ ସମୟଟାକୁ ଭଲରେ ଟିକେ ୟୁଜ୍ କରିବ ବୋଲେ ଖୁସି ଟିକେ ଲାଗିବ। ତା ସହିତ ଡବଲ ଭ୍ୟାଲିଡ଼ିଟିର ଫାଇଦା ଟିକେ ନିଅ, Y27 କୋଡ଼ ୟୁଜ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ସେକ୍ରେଟେଡ୍ ଏସ୍ଓର ନୂଆ ବେଚ୍ ଗୋଟେ ଆମର ନେକ୍ସଟ ୱିକ୍ ଆଡ଼କୁ ଷ୍ଟାର୍ଟ ହେଉଛି, କୋଡ଼ ମନେ ରଖିବ Y27। ସେମିତି କ'ଣ କହୁଛି ବୋଲେ OSSC CGL ବି ବେଚ୍ ଅଲରେଡ଼ି ଷ୍ଟାର୍ଟ ହେଇଛି 15 ଦିନ ହେଲାଣି। କୋଡ଼ ମନେ ରଖିବ କ'ଣ ସାର୍ଙ୍କର Y27 କୋଡ଼ ୟୁଜ୍ କରି ଚେକ୍ଆଉଟ୍ କରିବ। ଆଉ ଥରେ କହୁଛି, ଆଜି ଯେତିକି ବି କୋଶ୍ଚିନ୍ କଲେ ସବୁଗୁଡ଼ାକ ଟିକେ ରିଭିଜନ୍ ଟିକେ କରିବାକୁ ବିଲକୁଲ ଭୁଲିବ ନାହିଁ। କ'ଣ କହୁଛି ଯେ ଆଜି ଯେତିକି ବି କୋଶ୍ଚିନ୍ ଆମେ କରିଛେ ସବୁଗୁଡ଼ାକ କ'ଣ କହୁଛୁ ନା ଟିକେ ରିଭିଜନ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ପୁରା ମିକ୍ସ କରିକି କୋଶ୍ଚିନ୍ ଆଣିଛେ। କାଲିକି ବି ଆଉ ଥରେ ରାତି 10ଟାରେ ଆଜ୍ ୟୁଜୁଆଲ୍ ଆମେମାନେ ଭେଟିବା, ଆଜ୍ ୟୁଜୁଆଲ୍ ଭେଟିକିରି ଆଜ୍ ୟୁଜୁଆଲ୍ ଆମର କ'ଣ ଯେ ପାଠଶାଠଟା ମାନେ ପଢ଼ିବା। ଟିଲ୍ ଦେନ୍ କ'ଣ କହୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍। ତା ସହିତ କାଲିକି ଆଉ ଥରେ ନେକ୍ସଟ ଏପିସୋଡ଼ରେ ରାତି 10ଟାରେ ଜଏନ୍ କରିବାକୁ ବିଲକୁଲ ଭୁଲିବ ନାହିଁ। କ୍ଲିଅର ଦେଇଗଲା? ସୁନିତା, ମିହିର, ଗଣେଶ, ବିକେ ଜ୍ୟୋତି, ଆଦ୍ୟାଶା, ମନସ୍ମିତା, ଆଦିତ୍ୟ, ଅର୍ପିତା, ସୁନିତା, ସୁପ୍ରିୟା, ମଧୁସ୍ମିତା, ସୋନଲତା, ଦିନେଶ, ଟାଇଫୁନ, ସମସ୍ତଙ୍କୁ କ'ଣ କହୁଛି ନା ପିଲେ ଗୁଡ୍ ନାଇଟ୍। ଆଉ ଡେଲି କ୍ଲାସ୍ କରିବ, ଆଡ଼ାରୋଷ୍ଟରୁ କିଛି କିଣିଲେ Y27 କୋଡ଼କୁ ବି ଭୁଲିବ ନାହିଁ। ହେଲା, ଏତିକି କହିକରି ଆଜି ପାଇଁ କ'ଣ କହୁଛି ନା ପିଲେ ବକ୍ତବ୍ୟ ଶେଷ କରୁଛି। ଆଉ ଗୋଟେ କଥା ମୋତେ କହିଲ, ଆଜି କିଛି ବଫରିଙ୍ଗ ଆଜି ହେଇନି, ରାଇଟ୍? ଆଜି ପୁରା ସ୍ମୁଥଲି ଚାଲିଛି, ରାଇଟ୍? ତ ପୁରା ଆଶା କରୁଛି କ'ଣ ନା ଯେ କ୍ଲାସ୍ଟା ଆଜି ପୁରା ସ୍ମୁଥଲି ଆଜି ଚାଲିଥିବ, ବିଲକୁଲ କିଛି କ'ଣ ବଫରିଂ ବଗେରା କିଛି ହେଇନଥିବ ବୋଲିକିରି ଆଜି ମୋତେ ଲାଗୁଛି। ସେ ହିସାବରେ କ'ଣ ନା ପିଲେ ନା ଡେଲି ଟିକେ କ୍ଲାସ୍ ଟିକେ କରିବ, ଆଉ ଲାଇକ୍ କରିକି ଟିକେ ଯାଅ, ପୁଣି ଆମେ ଆଉ ଥରେ ଆଗାମୀ ଅଧ୍ୟାୟରେ ଦେଖିବା। ହେଲା, ହଉ ତାହେଲେ ପିଲେ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।